ଏଇଟା ତାହେଲେ କ'ଣ କାବୁଲିୱାଲା, ଦି କାବୁଲିୱାଲା, ରିଟର୍ନ ବାଇ ରବୀନ୍ଦ୍ରନାଥ ଟାଗୋର। ଆଚ୍ଛା, ମାଇ 5 ଇୟର୍ ଓଲ୍ଡ ଡଟର୍ ମିନି ଇଜ୍ ଏ ଚାଟି ଗାର୍ଲ ଆଣ୍ଡ ଲାଇକ୍ସ ଟୁ ଟକ୍ ଅଲ୍ ଡେ ଲଙ୍ଗ। ଇଟ୍ ଟୁକ୍ ହର୍ ଏବାଉଟ୍ ଏ ଇୟର୍ ଆଫ୍ଟର୍ ବିଙ୍ଗ ବର୍ନ ଟୁ ଆକ୍ୱେୟାର୍ ଦି ଟ୍ୟାଲେଣ୍ଟ ଫର୍ ଲାଙ୍ଗୁଏଜ୍। ଯେଉଁ କହିବାର ଇଏ ଟ୍ୟାଲେଣ୍ଟ ଫର୍ ଲାଙ୍ଗୁଏଜ୍, ଆଣ୍ଡ ସିନ୍ସ ଦେନ୍ ସି ହାଜ୍ ନଟ୍ ୱେଷ୍ଟେଡ୍ ଏ ସିଙ୍ଗିଲ୍ ୱେକ୍ଫୁଲ୍ ମୋମେଣ୍ଟ। ଓକେ, ସି ହାଜ୍ ନଟ୍ ୱେଷ୍ଟେଡ୍ ଏ ସିଙ୍ଗିଲ୍ ୱେକ୍ଫୁଲ୍ ମୋମେଣ୍ଟ ଫର୍ ଅଫ୍ ହର୍ ଲାଇଫ୍ ରିମେନିଂ ସାଇଲେଣ୍ଟ। ଓକେ, ଅଫ୍ ଅନ୍ ହର୍ ମଦର୍ ଚାଇଲ୍ଡସ୍ ହର୍ ଟୁ କିପ୍ କ୍ୱାଇଟ୍। ଚାଇଲ୍ଡସ୍ ମାନେ ମେ ବି ଟେନ୍ସ ହର୍, ଟୁ କିପ୍ କ୍ୱାଇଟ୍, ବଟ୍ ଆଇ କ୍ୟାନ୍ ନେଭର୍ ଡୁ ଦ୍ୟାଟ୍। ଆଚ୍ଛା, ବଟ୍ ଆଇ କ୍ୟାନ୍ ନେଭର୍ ଡୁ ଦ୍ୟାଟ୍, ଫାଦର୍ ଇଜ୍ ଟେଲିଂ। ଓକେ, ସିଇଂ ଦି ଗାର୍ଲ ମ୍ୟୁଟ୍ ଇଭିନ୍ ଫର୍ ଆନ୍ ଇନ୍ଷ୍ଟାଣ୍ଟ ସିମ୍ସ ସୋ ଅଡ୍ ଆଣ୍ଡ ଅନ୍ୟୁଜୁଆଲ୍ ଟୁ ମି ଦ୍ୟାଟ୍ ଆଇ ଫାଇଣ୍ଡ ଇଟ୍ ଅନ୍ବିୟରେବୁଲ୍। ହ୍ୱାଟ୍ ୟୁ ମିନ୍ ବାଇ ମ୍ୟୁଟ୍? ସାଉଣ୍ଡଲେସ୍। ଓକେ, ଯଦି କଥା ନ କହିବ ମୋତେ ଭଲ ଲାଗେନି। ଆଇ ଫାଇଣ୍ଡ ଇଟ୍ ଅନ୍ବିୟରେବୁଲ୍, ଦ୍ୟାଟ୍ ଇଜ୍ ହ୍ୱାଇ ମାଇ କନ୍ଭର୍ସେସନ୍ ୱିଥ୍ ମିନି ଇଜ୍ ଅଫନ୍ ଫିଷ୍ଟି। ସୋ ଦ୍ୟାଟ୍ ଇଜ୍ ହ୍ୱାଇ ମାଇ କନ୍ଭର୍ସେସନ୍ ୱିଥ୍ ମିନି ଇଜ୍ ଅଫନ୍ ଫିଷ୍ଟି। ଫିଷ୍ଟି ମାନେ ମେ ବି ମିନ୍ସ ମୋର୍, ତାମାନେ ସେ ସବୁବେଳେ ଫାଦର୍ ଆଣ୍ଡ ଡଟର୍ ୱେର୍ ଲାଇକ୍ ଫାଦର୍ ଫାଦର୍ ଆଣ୍ଡ ଡଟର୍ ୱେର୍ ବିଜି ୱିଥ୍ ଟକିଂ। ଓକେ, ବିଜି ଇନ୍ ଟକିଂ। ୱାନ୍ ମର୍ଣ୍ଣିଂ ଆଜ୍ ଆଇ ହ୍ୟାଡ୍ ଜଷ୍ଟ ଷ୍ଟାର୍ଟେଡ୍ ରାଇଟିଂ ଦିସ୍ 17th ଚାପ୍ଟର୍ ଅଫ୍ ମାଇ ନୋଭେଲ୍। ଓକେ, ମିନି ୱାକ୍ଡ ଇନ୍ ଟୁ ଦି ରୁମ୍ ଆଣ୍ଡ ବିଗାନ୍। କ'ଣ କହିଲା? ଡାଡ୍, ଆଇ ମାନେ କିଏ? ଆଇ ମାନେ ଯିଏ କହୁଛି ପରା, ନ୍ୟାରେଟ୍ କରୁଛି। ଓକେ, ନ୍ୟାରେଟର୍ ହେଲା। ସୋ ଆଇ ହ୍ୟାଡ୍ ଜଷ୍ଟ ଷ୍ଟାର୍ଟେଡ୍ ରାଇଟିଂ ଦି 17th ଚାପ୍ଟର୍ ଅଫ୍ ମାଇ ନୋଭେଲ୍, ରାଇଟ୍? ଆଇ ମାନେ ମେ ବି ଦିସ୍ ରବୀନ୍ଦ୍ରନାଥ ଟାଗୋର, ରାଇଟ୍? ସୋ ମିନି ୱାକ୍ ଇନ୍ ଟୁ ଦି ରୁମ୍ ଆଣ୍ଡ ବିଗାନ୍। କ'ଣ କହିଲା? ଡାଡ୍, ଆୱାର ସେଣ୍ଟ୍ରି, ଓକେ, ରାମ ଦୟାଲ ଡଜଣ୍ଟ ଇଭିନ୍ ନୋ ହାଉ ଟୁ ପ୍ରୋନାଉନ୍ସ ଦି ୱାର୍ଡ କ୍ରୋ, ହି ଇଜ୍ ସୋ ବ୍ୟାକୱାର୍ଡ। ହ୍ୱାଟ୍ ୟୁ ମିନ୍ ବାଇ ସେଣ୍ଟ୍ରି? କାହାକୁ? ଓକେ, ସୋ ଡଜଣ୍ଟ ଇଭିନ୍ ନୋ ହାଉ ଟୁ ପ୍ରୋନାଉନ୍ସ ଦି ୱାର୍ଡ କ୍ରୋ, ହି ସୋ ବ୍ୟାକୱାର୍ଡ। ବିଫୋର୍ ଆଇ କୁଡ୍ ବିଗିନ୍ ଟୁ 18th, ସରି, ବିଗିନ୍ ଟୁ ଏନ୍ଲାଇଟେନ୍ ହର୍ ଅନ୍ ଦି ଡିଫରେନ୍ସେସ୍ ବିଟୱିନ୍ ଲାଙ୍ଗୁଏଜେସ୍। ସୋ ଏ ଯେଉଁ ସେ କହିଲା ଯେ କ୍ରୋ ମିନିଂ ସେ ଜାଣିନି। ବିଫୋର୍ ଆଇ କୁଡ୍ ବିଗିନ୍ ଟୁ ଏନ୍ଲାଇଟେନ୍ ହର୍ ଅନ୍ ଦି ଡିଫରେନ୍ସେସ୍ ବିଟୱିନ୍ ଲାଙ୍ଗୁଏଜେସ୍, ସି ଲଞ୍ଚଡ୍ ଇନ୍ ଟୁ ଆନଦର୍ ଟପିକ୍। ସେ ଆଉ ଗୋଟେ ଟପିକ୍ କହିଲା, ସି ଡାଡ୍, ଭୋଲା ୱାଜ୍ ସେଇଂ ଦ୍ୟାଟ୍ ହ୍ୱେନ୍ ଏଲିଫେଣ୍ଟସ୍ ଲିଫ୍ଟ ୱାଟର୍ ୱିଥ୍ ଦେୟାର ଟ୍ରଙ୍କସ୍ ଆଣ୍ଡ ସ୍ପ୍ରେଡ୍ ଫ୍ରମ୍ ଦି ସ୍କାଏ, ଇଟ୍ ରେନ୍ସ। ହେଲା, ଡିଅର୍, ଓ ଡିଅର୍ ଭୋଲା, ଓ ଡିଅର୍, ଓ ଡିଅର୍ ଭୋଲା କ୍ୟାନ୍ ସ୍ପିକ୍ ସଚ୍ ନନ୍ସେନ୍ସ। ଓକେ, ସେ କଥାଟା କହୁଛି ଭୋଲା ବିଷୟରେ, ହି କ୍ୟାନ୍ ରାଣ୍ଟ ଡେ ଆଣ୍ଡ ନାଇଟ୍ ୱିଦାଉଟ୍ ମେକିଂ ଏନି ସେନ୍ସ। ରାଣ୍ଟ ମାନେ ମେ ବି ଇଟ୍ ହିୟର୍ ଟକିଂ। ଓକେ, ଭୋଲା କଥା ପୁଣି ପକେଇଲା, ୱିଦାଉଟ୍ ୱେଟିଂ ଫର୍ ମାଇ ଓପିନିଅନ୍ ଅନ୍ ଇଟ୍, ସି ଆସ୍କଡ୍ ମି
आउट ऑफ द ब्लू, ओके, डैड हु इज मॉम टू यू? अच्छा, मॉम से कौन कहला ही सी आस्क्ड आउट ऑफ ब्लू, आउट ऑफ ब्लू माने ओके, आउट ऑफ क्यूरियोसिटी नहीं, डैड हु इज मॉम टू यू? सिस्टर इन लॉ आई थॉट टू माई सेल्फ, ओके, बट टू मिनी आई रिप्लाइड अवॉइडिंग द कॉम्प्लिकेटेड क्वेश्चन टू गो एंड प्ले विथ ही भोला है। सो ममटा को सी कौन सिस्टर इन लॉ कही था अच्छा से कहला जा ता सा खेल आई हाव सम वर्क नाउ बोली कहला एट दिस सी फ्लॉप्ड बिसाइड दि राइटिंग टेबुल क्लोज टू माई फिट एंड बिगन टू प्ले गेम ऑफ निक नाक विथ हर हैंड्स एंड नीज। अच्छा, एट दिस सी फ्लॉप्ड बिसाइड दि राइटिंग टेबुल डेला जस्ट क्लोज टू माई फिट तलकू एंड बिगन टू प्ले गेम ऑफ निक नाक विथ हर हैंड्स एंड नीज है से निजे निजे खेल रैपिडली चैंटिंग ए नर्सरी राइम गोटे नर्सरी राइम गाइला इन दि 17th चैप्टर ऑफ माय नोवेल प्रताप सिंह वाज जंपिंग ऑफ दि हाई बालकोनी ऑफ दि जेल हाउस एट दिस टाइम विथ कांचनमाला इंटू दि रिभर बिलो दि डार्क ऑफ दि राइ डार्क ऑफ दि नाइट बिलो इन दि राइ। अच्छा, प्रताप सिंह गोटे थी कि जो नोवेल ले वाज जंपिंग ऑफ द हाई बालकोनी ऑफ अ जेल हाउस पूरा जंप कला बालकोनी एट दिस टाइम लिखुची बर्तमान विथ कांचन कांचनमाला आउ क्या सहित इन कौटी कला से कौट जंप कला इंटु दि रिभर बिलो तल को जंप कला जो बालकोनी तले इन द डार्क ऑफ नाइट रात Stopping her game abruptly, meaning ran to the window which overlooked the main road. Hello, माने overlook the main road माने सही तो main road देखा जाऊँ ची. Hello, and began calling out to at the top of her voice. जोरे डकला काबुली वाला वो काबुली वाला. Hello, a tall, shabbily clothed Afghan street vendor. Hello, वो तो बिकुजी है. Vendor बिकाली है. With a turban on his head. बैग ओवर हिज शोल्डर एंड फ्यू बॉक्सेस ऑफ ड्राई ग्रेप्स इन हर इन हिज हैंड वाज पासिंग थ्रू दि स्ट्रीट स्लोली डाकिला काबुली वाला बोली है आई हैव नो आइडिया व्हाट फ्लैश्ड थ्रू माय डॉटर्स माइंड एट द साइट ऑफ दिस मैन देखिकिरी है एट दि सैट अफ दिस मैन से कौन भाविला जीटा को डाकला बट द मोमेंट सी स हिम सी विगैन येलींग जोर डाक येलींग आई थट दिस नुसांस है विथ ए सैक ओवर हिज शोल्डर विल शो अप इन ए मोमेंट से आसीज तो विल शो अप मैंने आसीज है नुसांस मैंने लोकटा है एंड आई वोंट बी एबल टू फिनिश अभद्र लोकटा है आसीज आई वोंट बी एबल टू फिनिश राइटिंग 17th चैप्टर ऑफ माय नोवेल 17th चैप्टर टा फिनिश के मुझे कर 18th बुझीपार ना नहीं बट दि मोमेंट दि काबुलीवाला At hearing Minnie's call, sorry, but the moment the Kabuliwala turned around with a smile and approached the house, Asila, she dashed inside, hala, Rabitru Palela, and could not be found anywhere. A kuda milan. She had this childish, hala, fear that if someone looked through the bag, of this Afghan man, okay, several living children like herself would be found in there. Hello?
ओहो से कहूँ जे सी डैश इनसाइड, सी डैश इनसाइड मैंने सी भितरू पड़ेगा, ये जिंदा आईला से भितरू पड़ेगा बुझियो, एंड कुड नॉट बी फाउंड एनीवेयर, आउ कोड ताकू से मिललानी, से कुआ जाए लुचिला, कुड नॉट बी फाउंड एनीवेयर मैंने लुचिला। ही सी हैड दिस चाइल्डिश फियर, चाइल्ड टाइम रे हुए दैट इफ समवन लुक थ्रू द बैग ऑफ दिस अफगान मैन, ओके सेवरल लिविंग चिल्ड्रेन लाइक हर्सेल्फ वुड बी फाउंड देयर इन देयर, सपोज गुड्डे छुआ को बोले से भितर रखी तार एम धारणा बुझिपार। इन व्हाइल काबुली वाला स्टेप्ड इनटू द कंपाउंड एंड स्टूड एट द डोर विथ अ स्माइल एंड एन इस्लामिक सैल्यूट देला, हैला आई थॉट ऑल्दो द कैरेक्टर्स इन माय नोवेल प्रताप सिंह एंड कांचनवाला वेयर इन डायर स्ट्रेट्स, इन डायर स्ट्रेट्स ओके इट वुड बी अनसीमली टू कॉल द मैन ऑल द वे टू हाउस टू द हाउस एंड नॉट बाइंग बाय एनीथिंग। अच्छा आई थॉट ऑल्दो द कैरेक्टर्स इन माय नोवेल प्रताप सिंह एंड कांचनवाला ये मैंने कैरेक्टर थे वेर इन डायर स्ट्रेट्स ओके सो व्हाट यू हैव अंडरस्टूड डायर स्ट्रेट्स। ओके से कहूँ तार गोटे नोभेलटा लिखिचे ना है वेयर इन डायर स्ट्रेट्स, मैंने डे पड़ बर्तमान नदी की है नदीर जो नदीटा हूँ ये पाटा स्ट्रेट्स बुझीपार ना ना इन डायर स्ट्रेट्स से मैंने बर्तमान से पा भितर अच्छा कौन लिखार अच्छे ना बुझीपार ना ना तेणु एवे डाकवा ठीक नु इट वुड बी अनसीमली टू कल है कल द मैन ऑल द वे टू द हाउस घर भितर को डाक समय नष्ट ठीक नु नॉट बाय एनीथिंग से प्लॉट टा से भाव पुणी लिख कौन हम न हम है तेणु किणवा कथा नुह बोली से कह बुझे तो ओके I bought a few items and soon I was involved in a rambling conversation with him on various topics including Abdul Rahman, the Emir of Afghanistan and frontier policy of Russians and British. Actually, she dakya boli bhabila ni kintu puni kinila. Hela? So it is a kon kahila जे प्रताप सिंह एंड कांचनवाला वेयर इन डायर स्ट्रेट्स ऑल्दो सॉरी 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 ऑल्दो द डायरेक्टर्स इन माय नोवेल तार एटे डाकवा ठीक नु हला किंतु से किणिला न किणवा भी ठीक नु से कला इट वुड बी अनसीमली टू कॉल द मैन ऑल द वे टू द हाउस ताकु तो ता झियो तो डाक सारा ना से एत बाट आसला एंड नॉट बाय एनीथिंग न किणवाटा भी भूल हम बोली से कहला ऑल्दो से ऑल्दो से था पचिक क्यारेक्टर्स सी रे ये जो पा भितर अच्छा से सेमती था पचके किणवी यार अर्थ है नॉट बाय एनीथिंग मैंने ये पॉजिटिव अर्थ नेगेटिव अर्थ बुझे कारण ये नेक्स्ट कि देची ना से किणला बोली आई बॉट फ्यू आइटम्स एंड सुन आई वाज इनवॉल्व्ड इन ए रैम्बलिंग कन्वर्सेशन पुणी कथबार्ता कला विथ हिम ऑन वेरियस टॉपिक्स इंक्लूडिंग अब्दुल रहमान एमिर ऑफ अफगानिस्तान विषय कथा फ्रंटियर पॉलिसी विषय कथा जो रूसिया संगे अफगानिस्तान फ्रंटियर मान सीमांत बिवाद अच्छी ताऊपर कथा एंड द ब्रिटिश विषय कथा बुझे ना नहीं से कथा हाला फाइनाली आज ही वाज अबाउट टू लीव द हाउस ही आस्क्ड कौन पचारा सर वेयर इज योर लिटिल गर्ल पचारा हाँ टू ब्रेक मिनिस अनफाउंडेड फियर
अनफाउंडेड फियर मैंने कौन टू ब्रेक मिनिस अनफाउंडेड फियर आई कॉल्ड हर फ्रॉम इनसाइड द हाउस। व्हाट डू मीन अनफाउंडेड फियर? ଟାକୁ ଡର ଲାଗିଲା ସେ ଦେଖିପାରୁନଥିଲେ, ତାକୁ ଡର ଲାଗୁଥିଲା କିନ୍ତୁ ଯେ ଅର୍ଥ ଥିଲେ ସେ ଦେଖିପାରୁନଥିଲେ। अच्छा, अनफाउंडेड फियर नहीं कि अच्छा, दैट इज सो टू बियर मीनिस अनफाउंडेड, टू ब्रेक मीनिस और ब्रेक मीनिस अनफाउंडेड फियर। आई कॉल्ड हर फाउंड, फाउंड कहा एटा कौन? फाउंडटा हूँ अलग ହେଲା, ଫାଉଣ୍ଡ ମାନେ ଏଠି ତିଆରି କରିବା, ଇଟ୍ସ ନଟ୍ ଦାଟ ଖୋଜିବା, ବୁଝିପାରୁଛ ନା ନାହିଁ? କ'ଣ ସାର ଫାଉଣ୍ଡେଡ୍ ମାନେ ଏଟା ତିଆରି ନ ହେଇଥିବା ହଁ ଫିଅର୍ଟା, ସେଇଟା ରାଇଟ୍, ଫିଅର୍ଟା ଯୋଉଟା ତିଆରି ହେଇନଥିବ ମାନେ କ'ଣ ତିଆରି ହେଇନଥିବ ମାନେ କ'ଣ? ବ୍ରେକ୍ ମିନିସ୍ ଅନଫାଉଣ୍ଡେଡ୍ ଫିଅର୍, ଏଇଟା ତ କି ଏଇଟା ଗୋଟେ ଏ ଫିଅର୍ଟା, ଏଇଟା ଗୋଟେ ତା ମନରୁ ଆସିଛି, ଏଇଟା ଫିଅର୍ ମାନେ ଇଟ୍ ଇଜ୍ ନଟ୍ ଏ ମାନେ ଫର୍ ଏଭର୍ ଫିଅର୍, ଇଟ୍ ଇଜ୍ ନଟ୍ ଏ ଲଙ୍ଗ୍ ଲାଷ୍ଟିଂ ଫିଅର୍। ତେଣୁ ଟୁ ବ୍ରେକ୍ ଦି ମିନିସ୍, ବ୍ରେକ୍ ମିନିସ୍ ଅନଫାଉଣ୍ଡେଡ୍ ଫିଅର୍, ଓକେ ଅନଫାଉଣ୍ଡେଡ୍ means it is not made for a birth. Founded means what? It is created, right? How unfounded fear, okay, means it is coming like that. I called her from inside the house. That would actually she came and stood nervously pressing against my body and looking suspiciously at the kabuliwala ଆଣ୍ଡ ଇଜ୍ ବ୍ୟାଗ୍। ତାକୁ ସେ ଦେଖିଲା, ହେଲା, ଦି କାବୁଲିୱାଲା ଟୁକ୍ ଆଉଟ୍ ସମ୍ ରେସିନ୍ସ, ହେଲା, ଏ ଯେଉଁ ଚମଡ଼ା ଭଳିଆ, ହଁ ରେସିନ୍ସ, ଆଣ୍ଡ ଆପ୍ରିକଟ୍ସ, ଆପ୍ରିକଟ୍ସ କ'ଣ? ଆପ୍ରିକଟ୍ସ, ସୋ ଦି କାବୁଲିୱାଲା ଟୁକ୍ ଆଉଟ୍ ସମ୍ ରେସିନ୍ସ ଆଣ୍ଡ ଆପ୍ରିକଟ୍ସ ଫ୍ରମ ଫ୍ରମ ଇନସାଇଡ୍ ଦି ବ୍ୟାଗ୍ ଆଣ୍ଡ ଗେଭ୍ ଇଟ୍ ଟୁ ମିନି, ବଟ୍ ସି ରିଫ୍ୟୁଜ୍ ଟୁ ଟେକ୍ ଦେମ୍ ଆଣ୍ଡ ରିମେନ୍ଡ ପ୍ରେସ୍ଡ ଏଗେନ୍ସଟ ମାଇ ନିଜ୍ ୱିଥ୍ ଏ ରିଡବଲ୍ଡ ସସ୍ପିସନ୍। ତାର ବଢ଼ିଗଲା ଆହୁରି ସସ୍ପିସନ୍, ସସ୍ପିସନ୍, ସସ୍ପେକ୍ଟ। ଆଚ୍ଛା, ଦ୍ୟାଟ୍ ୱାଜ୍ ହାଉ ଦେୟାର ଫାଷ୍ଟ ମିଟିଂ ଏଣ୍ଡେଡ଼। ଏଇଟା ଫାଷ୍ଟ ମିଟିଂ, ଆହୁରି ମିଟିଂ ହେଇଛି, ହେଲା। ଏ ଫ୍ୟୁ ଡେଜ୍ ଲାଟର୍ ଆଜ୍ ଆଇ ୱାଜ୍ ଲିଭିଂ ଦି ହାଉସ୍ ଇନ୍ ଦି ମର୍ଣ୍ଣିଂ, ହେଲା, ଫର୍ ସମ୍ ଇମ୍ପୋର୍ଟାଣ୍ଟ ୱାର୍କ, ଆଇ ସ ମାଇ ଓକେ ଟାଇନି ଡଟର୍ ସିଟିଂ ଅନ୍ ଦି ବେଞ୍ଚ ନେକ୍ସଟ ଟୁ ଦି ଡୋର୍, ହେଲା, ଆଣ୍ଡ ସ୍ପିକିଂ ନନ୍ ଷ୍ଟପ୍ ୱିଥ୍ ଦି କାବୁଲିୱାଲା। ସେ ଆସିଛି, ତା ସାଙ୍ଗରେ ଗପୁଛି, ହେଲା, ହୁ ୱାଜ୍ ଏ ପାର୍କ ନେକ୍ସଟ ଟୁ ହର୍ ଫିଟ୍ ଆଣ୍ଡ ଲିସନିଂ ଟୁ ହର୍ ୱିଥ୍ ଏ ଗ୍ରୀନ, ଗ୍ରୀନ ମାନେ କ'ଣ? ହସ, କ'ଣ ହସ? ଟିକେ ଟିକେ ହସୁଛୁ, ଆଣ୍ଡ ଇଣ୍ଟରଜେକ୍ଟିଂ, ହେଲା, ହାଉ ଆଣ୍ଡ ସରି ନାଓ ଆଣ୍ଡ ଦେନ୍ ଇଣ୍ଟରଜେକ୍ଟିଂ, ଇଣ୍ଟରଜେକ୍ଟିଂ ନାଓ ଆଣ୍ଡ ଦେନ୍ ଇନ୍ ବ୍ରୋକେନ୍ ବେଙ୍ଗଲି, ଅଧା ବେଙ୍ଗଲି, ଟୁ ଟେକ୍ ଟୁ ଗିଭ୍ ହିଜ୍ ଓପିନିଅନ୍। ତା ବିଷୟରେ ମଝିରେ ମଝିରେ କହୁଛି, ଇନ୍ ହର୍ ସର୍ଟ ଫାଇଭ୍ ଇୟର୍ ଲାଇଫ୍ ମିନିଂ ଆଣ୍ଡ ନେଭର୍ ଫାଉଣ୍ଡ, ହେଲା, ଏଇଟା ହେଲା ଖୋଜିବା, ଏଇଠି ନେଭର୍ ଫାଉଣ୍ଡ, ଫାଉଣ୍ଡଟା ହେଲା ଫାଇଭ୍ର ପାଷ୍ଟ।
ଏଇଠି ଅନଫାଉଣ୍ଡେଡ୍ ଏଠି ଡିଫରେଣ୍ଟ ସୋ ବ୍ରୋକନ୍ ଆଚ୍ଛା ନେଭର ଫାଉଣ୍ଡ ଏ ମୋର ଇଣ୍ଟେଣ୍ଟ ଲିସନର ହେଲା ମୋର ଇଣ୍ଟେଣ୍ଟ ଲିସନର ମାନେ ଏତେ ସିରିୟସ୍ ଲିସନର ହେଲା ବିଫୋର୍ ଅଦର ମ୍ୟାନ୍ ବିଫୋର୍ ଅଦର ଦେନ୍ ହର ଫାଦର ଫାଦର ହିଁ କେବଳ ତାଙ୍କୁ ଭଲକି ଶୁଣେ ଆଉ କେମିତି ଶୁଣେନି ଏ ଲୋକଟା ଶୁଣୁଛି ଆଇ ଅଲସୋ ନୋଟିସ୍ ଦ୍ୟାଟ୍ ସି ଆଡ୍ ଲଟ୍ସ ଅଫ୍ ନଟ୍ସ ଆଣ୍ଡ ରେସିନ୍ସ ଟାଏଡ୍ ଅଫ୍ ହେଲା ଆଟ୍ ହର ଲୁଜ୍ ଏଣ୍ଡ ଅଫ୍ ହର ସ୍ମଲ୍ ସାରି ଆଇ ଅଲସୋ ନୋଟିସ୍ ଦ୍ୟାଟ୍ ସି ହ୍ୟାଡ୍ ଲଟ୍ସ ଅଫ୍ ନଟ୍ସ ଆଣ୍ଡ ରେସିନ୍ସ ଟାଏଡ୍ ଅଫ୍ ଆଟ୍ ଦି ଲୁଜ୍ ଏଣ୍ଡ ଅଫ୍ ହର ସ୍ମଲ୍ ସାରି ସେଥିରେ ସେ ନେଇ ସାରିଲାଣି ଏବେ ହେଲା ଏଗୁଡ଼ା ସବୁ ନେଇକିରି ବାନ୍ଧି ସାରିଲାଣି ଅପନ୍ ଡିସ୍କଭରିଂ ଦିସ୍ ଆଇ ଆସ୍କ ଦି କାବୁଲିବାଲା ୱାଇ ଡିଡ୍ ୟୁ ଗିଭ୍ ଅଲ୍ ଦିସ୍ ଟୁ ହର୍ ପ୍ଲିଜ୍ ଡୁ ନଟ୍ ଡୁ ଇଟ୍ ଏଗେନ୍ ହେଲା ୱିଥ୍ ଦ୍ୟାଟ୍ ଆଇ ଟୁକ୍ ଆଉଟ୍ ଏ ହାଫ୍ ଏ ରୁପି କଏନ୍ ଆଣ୍ଡ ଗେଭ୍ ଇଟ୍ ଟୁ ହିମ୍ ଦେଇଦେଲି ପଇସା କାବୁଲିୱାଲା ଟୁକ୍ ଦି ମନି ୱିଦାଉଟ୍ ଏନି ହେଜିଟେସନ୍ ଆଣ୍ଡ ପୁଟ୍ ଇଟ୍ ଇନ୍ ହିଜ୍ ବ୍ୟାଗ୍ ସେ ବି ନେଇ ରଖିଲା ସେ ତ ବେପାର କରୁଛି ରଖିବନି ସିନା ସୋ ୱିଦାଉଟ୍ ହେଜିଟେସନ୍ ସେ ନେଲା ମାନେ ନ ଭାବିକି ହେଲା ଅନ୍ ରିଟର୍ଣ୍ଣିଂ ହୋମ୍ ଆଇ ଫାଉଣ୍ଡ ଦ୍ୟାଟ୍ ଏ ଫୁଲ୍ ସ୍କେଲ୍ ରୋ ହ୍ୟାଡ୍ ବ୍ରୋକନ୍ ଆଉଟ୍ ଓଭର୍ ଦି କଏନ୍ ବୁଝିଲା ଆଇ ଅନ୍ ରିଟର୍ଣ୍ଣିଂ ହୋମ୍ ଘରକୁ ପଳେଇ ଆଇଲି ଆଇ ଫାଉଣ୍ଡ ଦ୍ୟାଟ୍ ଏ ଫୁଲ୍ ସ୍କେଲ୍ ରୋ ହ୍ୟାଡ୍ ବ୍ରୋକନ୍ ଆଉଟ୍ ଫୁଲ୍ ସ୍କେଲ୍ ରୋ ହ୍ୟାଡ୍ ବ୍ରୋକନ୍ ଆଉଟ୍ ଓକେ ଓଭର୍ ଦି କଏନ୍ ତା'ମାନେ ଗୋଟେ ରୋ ମାନେ ଗୋଟେ ଟାଇପ୍ର କଳେ କଳି ହେଇଛି ଏଇଟା ଆଉ ହେଲା କ'ଣ ହୋଲ୍ଡିଂ ଦି ହ୍ୱାଇଟ୍ ହେଲା ରାଉଣ୍ଡ ସାଇନିଂ ପିସ୍ ଅଫ୍ ମେଟାଲ ଇନ୍ ହର ହ୍ୟାଣ୍ଡ ମିନିସ୍ ମଦର ଆସ୍କଡ୍ ହର ଇନ୍ ଏ ରିବ୍ୟୁକିଂ ଟୋନ୍ ୱେର୍ ଡିଡ୍ ୟୁ ଗେଟ୍ ଦି କଏନ୍ ହେଲା ସେ କଏନ୍ଟା ଏଇଟାକୁ ହୋଲ୍ଡିଂ ଦି ହ୍ୱାଇଟ୍ ରାଉଣ୍ଡ ସାଇନିଂ ପିସ୍ ଅଫ୍ ମେଟାଲ ସେଇଟାକୁ ଧରିକିରି ମିନିସ୍ ମଦର ଆସ୍କଡ୍ ହର ଇନ୍ ଏ ରିବ୍ୟୁକିଂ ଟୋନ୍ ଗାଳି ଦେବା ଟୋନ୍ରେ ସେ କହୁଛି ହେଲା କାହାକୁ କହୁଛି କ'ଣ ଯେଉଁ ମିନିକୁ କ'ଣ ୱେର୍ ଡିଡ୍ ୟୁ ଗେଟ୍ ଦି କଏନ୍ ମିନି ରିପ୍ଲାଏ କ'ଣ କହିଲା ମିନି କାବୁଲିବାଲା ଗେଭ୍ ଇଟ୍ ଟୁ ମି ହେଲା ଏଇ କଏନ୍ଟା ସେ ଦେଇଦେଇଛି ବୋଲି ହେଲା ହର ମଦର ଚାଇଡେଡ୍ ଚାଇଡେଡ୍ ପୁଣି ରାଗିକିରି କହିଲା ହେଲା ୱାଇ ଡିଡ୍ ୟୁ ଟେକ୍ ଇଟ୍ ଫ୍ରମ୍ ହିମ୍ ମିନି ଆନ୍ସର୍ ସବିଂଲି କାନ୍ଦି କାନ୍ଦି କହିଲା ସକେଇ ସକେଇ ହେଲା କ'ଣ କହିଲା ନାଇଁ ଆଇ ଡିଡ଼ିଣ୍ଟ ଆସ୍କ ଫର୍ ଇଟ୍ ମୁଁ ତାକୁ ତ ମାଗିନି ଇ ଗେଭ୍ ଇଟ୍ ଅନ୍ ହିଜ୍ ଓନ୍ ନିଜେ ନିଜେ ଦେଇଦେଲା ଆଇ ଷ୍ଟେପ୍ଡ ଇନ୍ ଷ୍ଟେପ୍ଡ ଇନ୍ ମୁଁ ପଶିଗଲି ତାଙ୍କ ଭିତରେ ହେଲା ଟୁ ରେସ୍କ୍ୟୁ ମିନି ଆଣ୍ଡ ଟୁକ୍ ହର ଆଉଟ୍ ଅଫ୍ ଆଉଟ୍ ଫର୍ ଏ ୱାକ୍ ଆମେ ଟିକେ ବାହାରକୁ ପଳେଇଲୁ ହେଲା ଆଇ ଲର୍ଣ୍ଣ ଦ୍ୟାଟ୍ ଦିସ୍ ୱାଜ୍ ନଟ୍ ହର ସେକେଣ୍ଡ ମିଟିଂ ୱିଥ୍ ଦି କାବୁଲିୱାଲା ହି ହ୍ୟାଡ୍ ବିନ୍ ଭିଜିଟିଂ ମିନି ଅଲମୋଷ୍ଟ ଡେଲି ସେ ସବୁଦିନେ ଆସୁଛି ଆଣ୍ଡ ବାଇ ଅଫରିଂ ହର ପିଷ୍ଟାଚିଓ ନଟ୍ସ ସେ ବି ଗୋଟେ ସେ ଗୋଟେ ପ୍ରକାର ନଟ୍ସ ହି ହ୍ୟାଡ୍ ଅଲରେଡ଼ି ଓନ୍ ଏ ଲାର୍ଜ ପାର୍ଟ ଅଫ୍ ଗର୍ଲସ ଚାଇଲ୍ଡିସ୍ ହାର୍ଟ ତାକୁ ଦେଇ ଦେଇକିରି ହେଲା ତାର ହାର୍ଟ କିଣି ନେଇଛି ହେଲା ଓନ୍ ଜିତି ନେଇଛି ଆଚ୍ଛା ଦି ଟୁ ଫ୍ରେଣ୍ଡସ ହ୍ୟାଡ୍ ଏ ଫ୍ୟୁ ଷ୍ଟକ୍ ଫ୍ରେଜେସ୍ ଆଣ୍ଡ ଜୋକ୍ସ ହେଲା ତେଣୁ ସେମାନେ ଗୁଡ଼େ କଥା ହେଉଛନ୍ତି ଷ୍ଟକ୍ ଫ୍ରେଜେସ୍ ଓକେ ଜୋକ୍ସ ବି କଥା ହେଉଛନ୍ତି ୱିଚ୍ ୱେର୍ ରିପିଟେଡ୍ ଇନ୍ ଦେୟାର କନ୍ଭରସେସନ୍ ଆଜି ବି କଥା ହେଉଛନ୍ତି କାଲି ବି ମିଟିଂ କଲେ କାଲି ବି କଥା ହେବେ ସେଇଟା ହେଲା ଫର୍ ଏକ୍ଜାମ୍ପଲ୍ ଦି ମୋମେଣ୍ଟ ସି ସ ରହମତ ମାଇ ହେଲା ଫର୍ ଫର୍ ଏକ୍ଜାମ୍ପଲ୍ ହେଲା ଦି ମୋମେଣ୍ଟ ସି ସ ରହମତ ମାଇ ଡଟର୍ ଉଡ୍ ଆସ୍କ ୱିଥ୍ ଏ ହାର୍ଟି ଲାଫ୍ କାବୁଲିୱାଲା ଓ କାବୁଲିୱାଲା ହଟିଜିଓର ହଟିଜିନିୟର ସାକ୍ ମାନେ ଏଇ ଫ୍ରେଜ୍ଟା ସେ ସବୁବେଳେ ତାକୁ କହିବ
ତାକୁ ଦେଖିବ, ଆଜି ଦେଖିଲେ ବି କହିବ, କାଲି ଦେଖିଲେ ବି କହିବ, ପରଦିନ ଦେଖିଲେ ବି କହିବ, ଏଇଟା ହ୍ୱାଟ୍ ଇଜ୍ ଇନ୍ ୟୋର୍ ସାକ୍, ହେଲା ତମ ବ୍ୟାଗ୍ରେ କ'ଣ ଅଛି ବୋଲି ଏଇଟା ନିଶ୍ଚିତ ପଚାରିବ ତାର ଷ୍ଟାର୍ଟିଂରେ। ହେଲା, ଆଡିଂ ଆନ୍ ଅନେସେସରି ନାସାଲ ଟୋନ୍ ଟୁ ଦି ୱାର୍ଡ ରହମତ ଉଡୁ ରୋନ୍, ଏ ଲୋକଟା ନାଁ ରହମତ, ହେଲା ହାନ୍ତି, ହାନ୍ତି କ'ଣ କି ଆଚ୍ଛା ହାତୀ ବୋଲି ସେ କହିବ ନାଇଁ କି, ଏଇ ଫ୍ରେଜ ଗୁଡ଼ା, ଦିଜ୍ ଆର୍ ଦି ଫ୍ରେଜ ଅଫ ଦେୟାର ହ୍ୱିଚ୍ ଆର୍ ରିପିଟେଡ୍ ଇନ୍ ଦେୟାର କନ୍ଭରସେସନ୍ସ। ହେଲା, ଦି ସେନ୍ସ ଅଫ୍ ଜୋକ୍ ୱାଜ୍ ଦ୍ୟାଟ୍ ଦି ମ୍ୟାନ୍ ହାଡ୍ ଆନ୍ ଏଲିଫେଣ୍ଟ ଇନ୍ ହିଜ୍ ସାକ୍, ଓ ଏଇଟାକୁ ହାତୀ ହାନ୍ତିଟାକୁ ସେଇଟା କହିଲା ଏଲିଫେଣ୍ଟ ନାଇଁ କି, ନଟ୍ ଦ୍ୟାଟ୍ ଦି ଜୋକ୍ ୱାଜ୍ ଭେରି ୱିଟି, ବଟ୍ ଇଟ୍ କଜ୍ଡ ଦି ଟୁ ଫ୍ରେଣ୍ଡସ୍ ଟୁ ଡବଲ୍ ଅପ୍ ଇନ୍ ଲାଫ୍ଟର, ମାନେ ସେ କହିଲେ ଇଏ ହସିବ, ହେଲା, ଆଣ୍ଡ ଦି ସାଇଟ୍ ଅଫ୍ ଦ୍ୟାଟ୍ ଇନୋସେଣ୍ଟ ଜୟ ବିଟୁଇନ୍ ଏ ଲିଟିଲ୍ ଗାର୍ଲ ଆଣ୍ଡ ଏ ଗ୍ରୋନ୍ ମ୍ୟାନ୍, ହେଲା, ଅନ୍ ଅଟମ୍ ମର୍ଣ୍ଣିଂସ୍ ୟୁଜ୍ ଟୁ ମୁଭ୍ ମି ଡିପ୍ଲି। ତେଣୁ ମୋତେ ବି ଏଇଟା ପ୍ରଭାବିତ କଲା, ହେଲା, ମୁଁ ବି ମୋତେ ବି ଭଲ ଲାଗିଲା। ଓକେ, ଆନଦର ରୁଟିନ୍ ଏକ୍ସଚେଞ୍ଜ ବିଟୁଇନ୍ ଦି ଟୁ ୱାଜ୍ ହ୍ୱେନେଭର୍ ଦେ ମେଟ୍, ହେଲା, ସେତେ କ'ଣ ଥିଲା ଏଇଟା, ରହମତ ଉଡୁ ଟେଲ୍ ଦି ଗାର୍ଲ, ତାକୁ ସେ ନିଶ୍ଚିତ କହିବ, କ'ଣ କହିବ, ଇନ୍ ହିଜ୍ କ୍ୟାରେକ୍ଟରିଷ୍ଟିକ୍ ଥିକ୍ ଆସେଣ୍ଟ, ତାର ଟିକେ ମୋଟା କଣ୍ଠ, ହେଲା, କହିବ ମିଶି, ତାକୁ କ'ଣ ମିଶି ବୋଲି ଡାକିବ, ୟୁ ସୁଡ୍ ନେଭର୍ ଗୋ ଟୁ ଦି ଇନ୍ଲଜ୍, ସେ କହିବ ତୁ ଜମା ବାହା ହେବୁନି, ହେଲା, ବେଙ୍ଗଲି ଗାର୍ଲସ ୱେର୍ କମନ୍ଲି ଫାମିଲିଆର ୱିଥ୍ ଦି ଟର୍ମ ଇନ୍ଲଜ୍ ପ୍ରାକ୍ଟିକାଲି ସିନ୍ସ ବାର୍ଥ, ହେଲା, ବଟ୍ ବିଂ ମୋର୍ ମଡର୍ନ ୱି ଚୋଜ୍ ନଟ୍ ଟୁ ଲୋଡ୍ ଆୱାର ଡଟର୍ସ ମାଇଣ୍ଡ ୱିଥ୍ ପ୍ରିକୋସିୟସ୍ ଥଟ୍ସ, ଏଇ କଥା ଗୁଡ଼ା ଆମେ କେବେ କହୁନି, କିନ୍ତୁ ବେଙ୍ଗଲି ଗାର୍ଲସ ମାନଙ୍କୁ ଛୁଆବେଳେ ବି କୁହାଯାଏ ତୁ କାଲି ବାହା ହେବୁ ବୋଲି, ହେଲା, ୱିଥ୍ ପ୍ରିକୋସିୟସ୍ ଥଟ୍ସ ଆଟ୍ ସଚ୍ ଟେଣ୍ଡର୍ ଏଜ୍, ସଚ୍ ଏ ଟେଣ୍ଡର୍ ଏଜ୍, ଆମେ ତାଙ୍କୁ କହୁନି ଏବେ, ହେଲା, ବିଂ ମଡର୍ନ, ଆମେ ମଡର୍ନ ବୋଲି, ଦ୍ୟାଟ୍ ୱାଜ୍ ହ୍ୱାଇ ମିନି ୱୁଡ୍ ନେଭର୍ ଫୁଲି ଅଣ୍ଡରଷ୍ଟାଣ୍ଡ ରହମତ୍ସ ଆଡ଼ଭାଇସ୍, ସେ ବୁଝିପାରେନି, ହେଲା, କ'ଣଟା ସେ କହୁଛି, ହେଲା, ବଟ୍ ଟୁ କିପ୍ କ୍ୱାଇଟ୍ ଆଣ୍ଡ ନଟ୍ ରେସ୍ପଣ୍ଡ ଟୁ ଏ ଷ୍ଟେଟମେଣ୍ଟ ୱାଜ୍ କଣ୍ଟ୍ରାରି ଟୁ ମିନିସ୍ ନେଚର, ସେ ତ ରହିପାରିବନି, ସେ ତ ନିଶ୍ଚିତ କିଛି କହିବ, ଟୁ କିପ୍ କ୍ୱାଇଟ୍ ସେ ରହିପାରିବନି, ନାଇଁ, ଆଣ୍ଡ ନଟ୍ ଟୁ ରେସ୍ପଣ୍ଡ, ସି ହାଜ୍ ଟୁ ରେସ୍ପଣ୍ଡ, ସି ହାଜ୍ ଟୁ ଟେଲ୍ ସମଥିଙ୍ଗ୍, ୱାଜ୍ କଣ୍ଟ୍ରାରି ଟୁ ମିନିସ୍ କ୍ୟାରେକ୍ଟର ନେଚର, ତେଣୁ ଏଇଟା ତାର ପୁରା ବିପରୀତ, ହେଲା, କଣ୍ଟ୍ରାରି ମାନେ ଓଲ୍ଡ, ମାନେ ତାର ନେଚର ବିରୁଦ୍ଧରେ ଯାଉଛି, ହେଲା, ତେଣୁ ସି ହାଜ୍ ଟୁ ଟେଲ୍ ସମଥିଙ୍ଗ, ଦେୟାର ଫୋର୍ ଟର୍ନିଂ ଦି ଫ୍ରେଜ୍ ଇନ୍ ଟୁ ଏ କୋଶ୍ଚିନ୍, ସି ୱୁଡ୍ ଆସ୍କ ୱିଲ୍ ୟୁ ଗୋ ଟୁ ୟୋର୍ ଇନ୍ ଲସ୍, ସେ କହିଲେ ତୁ ଯିବୁନି, ସେ କହିଲେ ତୁ ଯିବୁ କି, ତୋ ଇନ୍ ଲସ୍, ସେ କହିବ, ହେଲା, ମାନେ ଇଏ ବନେଇଦେବ ଆଉ ଗୋଟେ କୋଶ୍ଚିନ୍, ହେଲା, ମେକିଂ ଏ ହ୍ୟୁଜ୍ ଫିଷ୍ଟ ୱିଥ୍ ହିଜ୍ ହ୍ୟାଣ୍ଡ, ରହମତ ଉଡୁ ପ୍ରିଟେଣ୍ଡ ଟୁ ପଞ୍ଚ, ହେଲା, ସେ ଗୋଟେ ହ୍ୟୁଜ୍ ଫିଷ୍ଟ କରିବ, ଏମିତି ଗୋଟେ ମୁଠା କରିବ, ହେଲା, ଆଣ୍ଡ ପ୍ରିଟେଣ୍ଡ ଟୁ ପଞ୍ଚ, ମାନେ ମାରିବାକୁ ଚାହିଁବ, ତାକୁ ଟିକେ ଦେଖେଇବ ହାତ, ଆଟ୍ ହିଜ୍ ଇମାଜିନାରି ଇନ୍ ଲ ଆଣ୍ଡ ସେ, ହେଲା, ଓ ତାକୁ ନୁହଁ, ସେ ତା ଇମାଜିନାରି ଇନ୍ ଲକୁ, ହେଲା, ଆଣ୍ଡ ସେ ଆଇ ୱିଲ୍ ୱାଲ୍ ଅଫ୍ ମାଇ ଇନ୍ ଲଭ୍, ସେ ତାକୁ ଦେଖାଉନି, କାହାକୁ, ସେ ଝିଅକୁ ଦେଖାଉନି, ସେ ଗୋଟେ ଦୂରକୁ ଦେଖୁଛି ଇନ୍ ଲଭ୍, ହେଲା, ଆଇ ୱିଲ୍ ୱାଲ୍ ଅଫ୍ ମାଇ ଇନ୍ ଲଭ୍, ସେ କହୁଛି ମୁଁ ତାକୁ ମାରିବି, ହେଲା, ବୁଝିପାରୁଛ, ଇନ୍ ଲଭ୍କୁ ଦେଖିକି, ଥିଙ୍କିଂ ଅଫ୍ ଦି ପ୍ଲାଇଟ୍ ଅଫ୍ ଦି ଅନ୍ନୋନ୍ କ୍ରିଏଚର୍ କଲ୍ଡ ଫାଦର୍ ଇନ୍ ଲଭ୍, ହେଲା, ମିନି ୱୁଡ୍ ଏକ୍ସପ୍ଲୋର୍ଡ ଇନ୍ ଟୁ ଲାଫର୍, ଥିଙ୍କିଂ ଅଫ୍ ଦି ପ୍ଲାଇଟ୍ ଅଫ୍ ଦି ଅନ୍ନୋନ୍ କ୍ରିଏଚର୍ କଲ୍ଡ ଫାଦର୍ ଇନ୍ ଲ, ତେଣୁ ଏହାର ଯେଉଁ ଦୁର୍ଦ୍ଦଶା ଦେଖିକିରି, ପ୍ଲାଇଟ୍ ହେଉଛି ଦୁର୍ଦ୍ଦଶା, ହେଲା, ମାନେ ଏ ଯେଉଁ ମାରିବାକୁ କହିଲାଣି, ଥିଙ୍କିଂ ଅଫ୍ ଦି ପ୍ଲାଇଟ୍, ହେଲା, ଅଫ୍ ଦି ଅନ୍ନୋନ୍ କ୍ରିଏଚର୍ କଲ୍ଡ ଫାଦର୍ ଇନ୍ ଲ, ତା ବିଷୟରେ ମାରିବା ଦେଖିକିରି ମିନି ୱୁଡ୍ ଏକ୍ସପ୍ଲୋର୍ଡ ଇନ୍ ଟୁ ଲାଫର୍, ତାକୁ ବହୁତ ଜୋରରେ ହସ ଲାଗିବ, ସେ ହସିବ, ହେଲା, ଇଟ୍ ୱାଜ୍ ଷ୍ଟିଲ୍ ଅର୍ଲି ଅଟମ୍ ଦ୍ୟାଟ୍ ଟାଇମ୍ ଅଫ୍ ଇୟର୍ ୱେନ୍ କିଙ୍ଗସ୍ ଇନ୍ ଆନ୍ସିଏଣ୍ଟ ଡେଜ୍ ୟୁଜ୍ ଟୁ ଗୋ ଆଉଟ୍ ଇନ୍ ଅନ୍ କନ୍କ୍ୱେଷ୍ଟ, ମାନେ ସବୁ ଯାଆନ୍ତି ଯୁଦ୍ଧ କରିବାକୁ, ହେଲା,
पर्सनली आई हैव नेवर बीन अवे फ्रॉम कोलकाता, व्हिच इज व्हाई माय माइंड ऑलवेज वांडर्स अराउंड द वर्ल्ड। ओके, तेणु से कहूँ जे लोक मैंने सब जानती, किंग्स मैंने जानती, किंतु मु पर्सनली आई हैव नेवर बीन अवे फ्रॉम कलकत्ता। कलकत्ता मु कलकत्ता रु केबे बाहरी जाए नहीं हैला, व्हिच इज व्हाई माय माइंड ऑलवेज वांडर्स अराउंड द वर्ल्ड। तेणु मु जेहेतु बाहर को जाए नहीं, मो माइंड टा जाए हरी कहूँ माय माइंड वांडर्स बुले चारिआड़े हैला, मु तो जाईपारे नहीं, किंग मैंने जानती मु जाईपारे नहीं, तेणु माय माइंड वांडर्स बुले हैला। आई एम लाइक एन एक्जाइल इन माय ओन होम हैला, मो घरे रहिकी भी मु गोटे एक्जाइल रहूछी हैला, जे कि बाहर को गोटे बाहर देश छाड़ दिया जाए गोटे जंगल हैला, से भाया रही। आज माय माइंड कॉन्स्टेंटली लाइक्स टू ट्रैवल टू अदर प्लेसेस हैला, मो माइंड दूर को पलि जाऊँ राइट। द मोमेंट आई हियर द नेम ऑफ ए फॉरेन कंट्री माय माइंड लॉन्ग्स टू विजिट, जीव सेठी हैला लॉन्ग्स चाहे दैट अननोन प्लेस। लाइकवाइज द साइट ऑफ एन एलियन पर्सन, यदि गोटे एलियन पर्सन गोटे फॉरेन लोक को मुझे देखी हैला, ब्रिंग्स टू माय माइंड, मत लगे यदि इमेज ऑफ ए लोनली हॉट बिसाइड ए रिवर इन द मिडस्ट ऑफ ए फॉरेस्ट हैला, मत से लगे कौन मत मन पड़ द इमेज ऑफ ए लोनली हॉट गोटे अच्छी बिसाइड ए रिवर नदीकूल गोटे मानने गोटे गोटिकिया घर अच्छी हैला, एंड आई बिगिन टू इमाजिन एन ऑटोनोमस एक्जल्टेंट वे ऑफ लाइफ हैला, ता माने मु सेठे रहूछ हैला, तो मत्ते गोटे सेठे रहला बेला लागे हैला। येट आई एम सो डल एंड इनॉट, इनॉट माने मु लेजी राइट, दैट एवरी टाइम आई थिंक ऑफ ट्रैवलिंग आउट ऑफ माय लिटिल वर्ल्ड आई पैनिक हैला, ताने मत डर लगे कौन ना डल एंड इन नट। एवरी टाइम आई थिंक ऑफ ट्रैवलिंग आउट ऑफ माय लिटिल वर्ल्ड, दैट इज व्हाई आई यूज टू मिटिगेट माय डिजायर फॉर ट्रैवलिंग ए लिटिल बाय टॉकिंग टू दिस मैन फ्रॉम काबुल इन द मॉर्निंग सिटिंग इन फ्रंट ऑफ माय राइटिंग टेबल इन माय लिटिल रूम। से कौन कहला, दैट इज व्हाई आई यूज टू मिटिगेट माय डिजायर और ट्रैवलिंग ए लिटिल हैला, मैंने मुझे तासे कथा है भी मुझे काबुल ले जाएगी बुली अफगानिस्तान ले जाएगी बुली बुझे ना, तेणु मुझे चाहूनी बर्तमान तब जीवा को, तेणु माय मिटिगेट मु कमे दीछे माय डिजायर टू फॉर ट्रैवलिंग ए लिटिल बाय टॉकिंग टू दिस मैन फ्रॉम काबुल इन द मॉर्निंग हैला, ତା ସାଙ୍ଗରେ କଥା ହେଲେ ଠୁ ମୁଁ ସିଆଡ଼େ ଯାଇକି ତାଙ୍କ ବିଷୟରେ ବି ଜାଣିବାକୁ ଚାହିଁବି ବୁଝିପାରିଲୁ। ସିଟିଂ ଇନ୍ ଫ୍ରଣ୍ଟ ଅଫ୍ ମାଇ ରାଇଟିଂ ଟେବୁଲ ଇନ୍ ମାଇ ଲିଟିଲ୍ ରୁମ୍, ମୁଁ ବସିକି ଲେଖୁଛି ବୋଲି କାବୁଲିବାଲା ବ୍ଲେୟାର୍ଡ ଆଉଟ୍ ଷ୍ଟୋରିଜ ଅଫ୍ ହିଜ୍ ହୋମ୍ ଲ୍ୟାଣ୍ଡ ଇନ୍ ହିଜ୍ ବ୍ରୋକନ୍ ବଙ୍ଗାଲି ଆଣ୍ଡ ଆଇ ଫ୍ୟାନ୍ସିଡ୍ ଇଟ୍ ଅଲ୍ ବିଫୋର୍ ମାଇ ଆଇଜ୍ ହେଲା। ସୋ ସେ କ'ଣ କରିବ, ସେ କ'ଣ କରେ ନା ସେ ସେଠିକାର ଷ୍ଟୋରି କହିବ ହେଲା, ଇନ୍ ହିଜ୍ ଲିଟିଲ୍ ବେଙ୍ଗଲି ଆଣ୍ଡ ଆଇ ଫ୍ୟାନ୍ସିଡ୍, ମୋତେ ଭଲ ଲାଗେ ଅଲ୍ ବିଫୋର୍ ମାଇ ଆଇଜ୍ ହେଲା। ଟଲ୍ ରକ୍ ଇନ୍ପାସିବୁଲ୍ ମାଉଣ୍ଟେନ୍ସ ଅନ୍ ଟୁ ସାଇଡ୍ସ, ଇନ୍ପାସିବୁଲ୍ ସେଠି ଯାଇପାରିବନି ସେ ବାଟେ ଏମିତିଆ ମାଉଣ୍ଟେନ୍ସ ହେଲା। ରେଡ୍ ହଟ୍ ୱିଥ୍ ହିଟ୍ ଟରିଡ୍ ହିଟ୍, ବହୁତ ହିଟ୍ ହେଠି ହେଲା, ଆଣ୍ଡ ଏ କାରାଭାନ୍ ମୁଭିଂ ଥ୍ରୁ ଦି ନାରୋ। ओके एंड कारावान मैं जो बुली बुली बुलती है। सो नैरो डस्टी पासेज वे इन बिटवीन टर्बान ट्रेडर्स एंड ट्रैवलर्स, से सब पिंधती टर्बान पासिंग बाय, सम ऑन द कैमल बैक अदर्स ऑन फुट, some carrying spears and others outdated
Flintstone gods and others outdated Flintstone stone gods. So gods भी से मैंने किच किच धारी थान थी, हाँ stone ने तैयारी gods भी धारी थान थी, हैला तो ये टक को कहूँ चीन जैसे से ये डा मने पुको चीज. Yet I am so dull and inert that every time I think of traveling out of my little world, I panic. That is why I used to mitigate my desire for traveling a little by, hello, okay, by that is why I used to mitigate my desire. Okay. So sitting in front of my writing table in my little room. Oh, sorry, sorry. Yara meaning hala. Sekoji, that is why I used to mitigate my desire for troubling little. Tamane se kohuchi mor jo desire hochi taku mu kamaiba ku chahuchi. Tenu mu ta sangre kotha hochi. Hela? Traveling a little by talking to this man. Ta sang kotha le mor desire jo achi buliba ku bahar jagare jaikiri buliba ku. Hela? Mane ye re ସେଇଟା ମୋର କମିଯାଉଛି କେମିତି ମୁଁ ତା ସାଙ୍ଗେ କଥା ହେଲେ ସେ ବିଷୟରେ ବୁଲିବି ସେ ଜାଗାକୁ ଯିବି ସେ ଜାଗା ବିଷୟରେ ଜାଣିବି ହେଲା ଆଉ ଏଇସବୁ ଜିନିଷ ଜାଣିବି ତେଣୁ ମୋର ଏଇଠି ଯେଉଁ ମିଟିଗେଟ୍ କହିଛି ହେଲା ତାର ଇଚ୍ଛା ହେଉଛି ଗପିକିରି ତାର ଯେଉଁ ଇଚ୍ଛାଟା ବେଶୀ ଅଛି ତାକୁ କମେଇବାକୁ ତାମାନେ ସେ ତା ଟେବୁଲ ପାଖରେ ରାଇଟିଂ ଟେବୁଲ ପାଖରେ ତାକୁ ଡାକିକିରି ତାକୁ ଗପେଇଛି ବୁଝିପାରୁଛୁ ନା ନାହିଁ ସେଠି ତା ପାଖରେ ବସେଇକିରି ତାଠୁ ଗପ ଶୁଣିଛି ଏବଂ ଆଉଟ କାବୁଲ ସେ ବୁଲିଛି ହେଲା ମିନିସ୍ ମଦର ଇଜ ନ୍ୟାଚୁରାଲି ଟିମିଡ୍ ପର୍ସନ ସେ ଡରୁଆ ଲୋକ ହେଲା ହ୍ୱେନ ଏଭର ସି ହିୟର୍ସ ଏ ସ୍ଲାଇଟ୍ ନଏଜ ଫ୍ରମ୍ ଷ୍ଟ୍ରିଟ୍ ସି ଥିଙ୍କସ୍ ଅଲ୍ ଦି ଟିପ୍ଲସ୍ ଓକେ ସୋ ଟିପ୍ଲସ୍ ଅଫ୍ ଏ ୱାର୍ଲ୍ଡ He thinks all the awkward lecture. Drunkard. Achha, tipplers. Mane drunkards. He thinks of, she thinks all the tipplers of the world are rushing together towards our house. Hala noise, eh? Tipplers. Mane madhua, eh? After living for so many years in this world, mane. ଆମ ଘରେ ସି ହାଜ ଷ୍ଟିଲ୍ ନଟ୍ ବିନ୍ ଏବୁଲ୍ ଟୁ ଟେମ୍ପର ଅର୍ ଫିୟର ହେଲା ଦ୍ୟାଟ୍ ଦି ୱାର୍ଲ୍ଡ ଇଜ୍ ଫୁଲ୍ ଅଫ୍ ଅଲ୍ କାଇଣ୍ଡ ଅଫ୍ ହରର୍ସ ଓକେ ସି ହାଜ ଷ୍ଟିଲ୍ ନଟ୍ ବିନ୍ ଏବୁଲ୍ ଟୁ ଟେମ୍ପର ହର୍ ଫିୟର ଟେମ୍ପର ମିନ୍ସ No, she has not been able to temper her fear that the world is full of all kinds of horrors, thieves, robbers, drunkards, snakes, tigers, malaria, cockroaches and European soldiers. So she goes, Ethi Rohikiri, after living for so many years in this world, She has still not been able to temper her fear. Temper, eight temper mane kameva. Okay, not padheva. So, je man is full of ette ette sabu world re khali emuda hi achanti. Hela? Se bhabuchi. She was not free from of suspicion about Kabuliwala. Ta bisare bhabuchi. Ta na kon Rahmat and nagged me. ମୋତେ ବହୁତ ଥର ବି ନ୍ୟାପ୍ କଲାଣି ସ୍କୋଲ୍ଡେଡ୍ ମି ଟୁ କିପ୍ ଏ ୱାଚଫୁଲ୍ ଆଇ ଅନ୍ ହିମ୍ ତା ଉପରେ ଟିକେ ନଜର ରଖିବୁ ହେଲା ହ୍ୱେନ୍ ଏଭର୍ ଆଇ ସର୍ଟ ଟୁ ମେକ୍ ଲାଇଟ୍ ଅଫ୍ ହର୍ ସସ୍ପିସିଅନ୍ ହେଲା ମୁଁ ଯେତେବେଳେ ମୁଁ ତାକୁ ମେକ୍ ଲାଇଟ୍ ଅଫ୍ ହର୍ ସସ୍ପିସିଅନ୍ ମୁଁ ତାକୁ ହାଲକାରେ ଯେତେବେଳେ ନିଏ ସି ଆସ୍କଡ୍ ମି ଏ ଫ୍ୟୁ ପଏଣ୍ଟେଡ୍ କ୍ୱେଶ୍ଚିନ୍ସ ଆର୍ ଦେ ଆର୍ ନୋ ସଚ୍ ଇନ୍ଷ୍ଟାନ୍ସେସ୍ ଅଫ୍ ଅ ଚାଇଲ୍ଡ ଆବଡକ୍ସନ୍ ଚାଇଲ୍ଡ ଯେଉଁଗୁଡ଼ା ଉଠେଇ ନେଉଛନ୍ତି ହେଲା ଇଜିଣ୍ଟ
ସ୍ଲେଭ୍ ଟ୍ରେଡ୍ ଷ୍ଟିଲ୍ ଇନ୍ ପ୍ରାକ୍ଟିସ୍ ନେଇକିରି ଚାକର କରିଦେବେ ହେଲା, ଇନ୍ ଆଫଗାନିସ୍ତାନ ଇଜିଣ୍ଟ ସ୍ଲେଭ୍ ଟ୍ରେଡ୍ ଷ୍ଟିଲ୍ ଇଟ୍ ନଟ୍ ଷ୍ଟିଲ୍ ଇନ୍ ପ୍ରାକ୍ଟିସ୍, ଏବେ ବି ପ୍ରାକ୍ଟିସ୍ରେ ଅଛି, ଏଇଟା ସେ କହିଦେବ ମୋତେ ଡରେଇଦେବ। ଇଜ୍ ଇଟ୍ ଅଲ୍ ଟୁଗେଦର ଇମ୍ପସିବୁଲ୍ ଫର୍ ଏ ଜିଆଣ୍ଟ ଆଫଗାନ୍ ଟୁ କିଡ଼ନାପ୍ ଏ ଲିଟିଲ୍ ଗାର୍ଲ ଲିଟିଲ୍ ଚାଇଲ୍ଡ, ଏଇଟା ବି ଗୋଟେ କୋଶ୍ଚିନ୍ ପଚାରିବ। ଇଜ୍ ଇଟ୍ ଅଲ୍ ଟୁଗେଦର ଇମ୍ପସିବୁଲ୍, ତା ପାଇଁ ଅସମ୍ଭବ କି ସେ ନେବାକୁ ହେଲା, ଇଜ୍ ସଚ୍ ଏ ଜିଆଣ୍ଟ ମ୍ୟାନ୍। ଆଇ ହ୍ୟାଭ୍ ଟୁ ଏଗ୍ରି ଦାଟ୍ ଦୋଜ୍ ୟୁ ଆର୍ ନଟ୍ ଇମ୍ପସିବୁଲ୍, ହେଲା ମୁଁ ବି ଭାବେ, ମୁଁ ବି କହେ ନାଇଁ ଏଇଟା ସବୁ ହେଇପାରିବ, ବଟ୍ ୱେ ଆର୍ ଇମ୍ପ୍ରୋବାବଲ୍, ହେଲା ମାନେ ହବନି ହେଲା। ଆଚ୍ଛା, ଆଇ ହ୍ୟାଭ୍ ଟୁ ଏଗ୍ରି ଦାଟ୍ ଦୋଜ୍ ୟୁ ଆର୍ ନଟ୍ ଇମ୍ପସିବୁଲ୍ ବଟ୍ ହେଲା ୱେ ଆର୍ ଇମ୍ପ୍ରୋବାବଲ୍, ହବନି। ଆଚ୍ଛା, ହାଉଏଭର୍ ନଟ୍ ଏଭ୍ରିୱାନ୍ ହାଜ୍ ଦି ସେମ୍ କାପାସିଟି ଫର୍ ଟ୍ରଷ୍ଟ, ସୋ ମାଇ ୱାଇଫ୍ ରିମେନ୍ ସସ୍ପିସିୟସ୍ ଅଫ୍ ଦି ମ୍ୟାନ୍, ହେଲା ସୋ ଏ ଲୋକଟାକୁ ମୋ ୱାଇଫ୍ ସସ୍ପେକ୍ଟ କରୁଛି, ବଟ୍ ଆଇ କୁଡ଼ଣ୍ଟ ଷ୍ଟପ୍ ରହମତ ଫ୍ରମ୍ ଭିଜିଟିଂ ଦି ହାଉସ୍ ଆଇଦର ବିକଜ୍ ହି ହ୍ୟାଡ୍ ଡନ୍ ନଥିଙ୍ଗ ରଙ୍ଗ, ହେଲା ସେ କହୁଛି ଆଇ କ୍ୟାନ୍ ଅଲସୋ ନୋ ଆଇ କୁଡ଼ ନଟ୍ ଷ୍ଟପ୍ ହିମ୍ ଫ୍ରମ୍ କମିଂ ଟୁ ମାଇ ହାଉସ୍, ହେଲା କାହିଁକି କରିପାରୁନି, ଆଇଦର ବିକଜ୍ ହି ହ୍ୟାଡ୍ ନଟ୍ ଡନ୍ ହି ହ୍ୟାଡ୍ ଡନ୍ ନଥିଙ୍ଗ ରଙ୍ଗ, ସେ କ'ଣଟେ କରିଛି କି, ସେ କିଛି ତ କରିନି, ତାକୁ କାହିଁ ମୁଁ ଇଏ କରିବି, ସିଏ ଆସୁଛି ଖେଳୁଛି ତା ସାଙ୍ଗେ, ହେଲା। ଏଭ୍ରି ଇୟର୍ ଇନ୍ ଜାନୁଆରୀ ଅର୍ ଫେବୃଆରୀ ରହମତ ୱୁଡ୍ ଗୋ ବ୍ୟାକ୍ ଟୁ ହିଜ୍ ହୋମ୍ କଣ୍ଟ୍ରି ଟୁ ଭିଜିଟ୍ ହର୍ ହିଜ୍ ଫ୍ୟାମିଲି, ଏ ମନି ଲେଣ୍ଡର୍ ହି ୱାଜ୍ ଅନ୍ୟୁଜୁଆଲି ବିଜି ଡ୍ୟୁରିଂ ଦିସ୍ ପିରିୟଡ୍ କଲେକ୍ଟିଂ ଡ୍ୟୁଜ୍ ଫ୍ରମ୍ ହିଜ୍ କ୍ଲାଏଣ୍ଟସ୍, ସେ ଗୋଟେ ମନି ଲେଣ୍ଡର୍ ରହମତ ବିଫୋର୍ ଦି ଟ୍ରିପ୍, ହି ୱାଜ୍ ଅନ୍ୟୁଜୁଆଲି ବିଜି ଡ୍ୟୁରିଂ ଦିସ୍ ପିରିୟଡ୍ ହେଲା କଲେକ୍ଟିଂ ଡ୍ୟୁଜ୍ ଫ୍ରମ୍ ହିଜ୍ କ୍ଲାଏଣ୍ଟସ୍ ବିଫୋର୍ ଦି ଟ୍ରିପ୍, ଯିବା ପୂର୍ବରୁ ସେ ସମସ୍ତଙ୍କଠୁ କ'ଣ କରେ, ପଇସା ନିଏ, ଯାହା ଯାହାକୁ ଦେଇଥିବ ସେ ମନି ଦେଇଥିବ ତାଠୁ ସୁଧ ଆଣେ, ବୁଝିଲ, ପଇସା ଆଣେ। ହି ହ୍ୟାଡ୍ ଟୁ ରସ୍ ଫ୍ରମ୍ ହାଉସ୍ ଟୁ ରେଜ୍ ଦି କଲେକ୍ଟିବୁଲ୍ସ, ଯାହା ରେଜ୍ ଦି କଲେକ୍ଟିବୁଲ୍ସ, ତା ପଇସା ବଢ଼େଇକି ପୁଣି ଯିବ ତ ସେ, ହେଲା। ଆଚ୍ଛା, ଆଣ୍ଡ ୟେଟ୍ ହି ଫାଉଣ୍ଡ ଟାଇମ୍ ଟୁ ଭିଜିଟ୍ ମିନି, ଯାଇ ପଳେଇ ଆସେ ଏଠି, ଇଟ୍ ଆପିୟର୍ଡ ଆଜ୍ ଇଫ୍ ଦି ଟୁ ୱେର୍ ଇନଭଲ୍ଭଡ୍ ଇନ୍ ଏ ମିସ୍ଚିଭିୟସ୍ ପ୍ଲଟ୍, ହେଲା ଏମିତି ବସିକିରି ଗୋଟେ ମିସ୍ଚିଭିୟସ୍ ପ୍ଲଟ୍ କଲେ, ଗୋଟେ ଯୋଜନା କଲେ, ଏଇଭଳିଆ କଥା ହୁଅନ୍ତି। ଏ ଡେ ହି କୁଡ଼୍ ନଟ୍ କମ୍ ଇନ୍ ଦି ମର୍ଣ୍ଣିଂ, ହି କେମ୍ ଇନ୍ ଦି ଇଭିନିଂ, ହେଲା ଟୁ ସି ଦ୍ୟାଟ୍ ହ୍ୟୁଜ୍ ଆଫଗାନ୍ ସିଟିଂ ଇନ୍ ଦି କର୍ଣ୍ଣର୍ ଅଫ୍ ଦି ହାଉସ୍ ଇନ୍ ଦି ଡାର୍କ ଅଫ୍ ଇଭିନିଂ ଇନ୍ ହିଜ୍ ବ୍ୟାଗି କ୍ଲୋଥ୍ସ, ଓକେ ବ୍ୟାଗି ମାନେ ବ୍ୟାଗ୍ ଭଳିଆ କ୍ଲୋଥ୍ସ, ଲୁଜ୍ ଲୁଜ୍, ଆଣ୍ଡ ଦ କଷ୍ଟମାରି ସ୍ୟାକ୍, ଓକେ ସ୍ୟାକ୍ ତ ଆଣିଥିବ ସେ, ଉଡ୍ କ୍ରିଏଟ୍ ଏ ସଡନ୍ ଫିୟର୍ ଇନ୍ ମାଇ ମାଇଣ୍ଡ, ହେଲା ଟୁ ସି ଦ୍ୟାଟ୍ ହ୍ୟୁଜ୍ ଆଫଗାନ୍ ସିଟିଂ ଇନ୍ ଦି କର୍ଣ୍ଣର୍ ଅଫ୍ ଦି ହାଉସ୍ ଇନ୍ ଦି ଡାର୍କ ଅଫ୍ ଦି ଇଭିନିଂ, ରାତିରେ ପଳେଇ ଆସେ, ସନ୍ଧ୍ୟାବେଳେ ପଳେଇ ଆସେ, ହେଲା ସକାଳେ ତ ଆସେ, ତା ଛଡ଼ା ସେ ସନ୍ଧ୍ୟାବେଳେ ବି ପଳେଇ ଆସେ, ତାକୁ ଦେଖିକିରି ଆଉ ସେ ଯଦି ଏତେ ତା ଡ୍ରେ ଇଏ ପିନ୍ଧୁଛି, ତା ପ୍ଲସ୍ ତାର ଯେଉଁ ସ୍ୟାକ୍କୁ ଦେଖିକିରି ଉଡ୍ କ୍ରିଏଟ୍ ଏ ସଡନ୍ ଫିୟର୍ ଇନ୍ ମାଇ ମାଇଣ୍ଡ, କାଳେ ମୋ ଝିଅକୁ ନେଇଯିବ, ହେଲା ବଟ୍ ଦି ମୁମେଣ୍ଟ ଆଇ ସ ମିନି ରସିଂ ଆଉଟ୍ ଅଫ୍ ଦି ହାଉସ୍ ଆଣ୍ଡ ଗ୍ରିଟିଂ ହର୍ ଫ୍ରେଣ୍ଡ, ହେଲା ତେଣୁ ବଟ୍ ଦି ମୁମେଣ୍ଟ ଆଇ ସ ସେ କିନ୍ତୁ ଯାଇକିରି ତା ପାଖକୁ ଯିବ, ହେଲା ଯାଇକିରି କ'ଣ କରିବ, ତାକୁ କହିବ ଓ କାବୁଲିବାଲା, ଓ କାବୁଲିବାଲା, ଏହା ଡାକିବ, ଆଣ୍ଡ ଦି ଚମ୍ସ ଓକେ ଅଫ୍ ଇନକମ୍ପାଟିବୁଲ ଇୟର୍ସ, ମାନେ ଏକୁ ହେଲା 5 ବର୍ଷ, ତାକୁ ହେଲାଣି 50 ବର୍ଷ, ଆଣ୍ଡ ଦି ଚମ୍ସ ତୁ ତ ଫ୍ରେଣ୍ଡ ଲେଖିଛୁ, ଚମ୍ସ ଅଫ୍ ଇନକମ୍ପାଟିବୁଲ ଇୟର୍ସ, ତାଙ୍କର ମ୍ୟାଚ୍ କରୁନି, ଇନକମ୍ପାଟିବୁଲ ମାନେ ମ୍ୟାଚ୍ କରୁନି, ହେଲା ୟୁ ଆର୍ ଏନଗେଜିଂ ଇନ୍ ଦେୟାର ଫ୍ୟାମିଲିଆର ବ୍ୟାଣ୍ଟରିଂ,
बैंटरिंग फैमिलियर बैंटिंग ये तक टीजिंग को सीधा टीजिंग है फैमिलियर बैंटरिंग एंड इनोसेंट लाफ्टर है ना। अच्छा कौन सा नहीं माय हार्ट वुड फील विथ डिलाइट मुआ किसी तक कुए नहीं है ना माय हार्ट मत खुशी लगे है ना। वन मॉर्निंग आई वाज सिटिंग इन माय रूम एंड रीडिंग सम प्रूफ्स देखुली कौन भूल है ठीक है प्रूफ्स है। इट वाज द एंड ऑफ अ विंटर बट फॉर द लास्ट फ्यू डेज बिफोर द सीजन केम टू ए क्लोज है कौन विंटर एंड ऑफ द विंटर टेम्परेचर वाज फ्रीजिंग बहुत जोर शीत है एंड ऑलमोस्ट अनबियरेबल टेम्परेचर फ्रीजिंग मैंने आ कमी गला। इट वाज सॉरी आई वाज एंजॉइंग द वार्मथ ऑफ ए स्ट्रिप ऑफ मॉर्निंग सन हाँ वार्मथ ऑफ ए स्ट्रिप ऑफ मॉर्निंग सन दैट हैड अलाइटेड ऑन माय फीट स्ट्रिप मैंने गोटे गार पड़ी है गोटे गार भाया पड़ी मो ईरे गोड़े है पादर अंडर द टेबल से मत भल लगुच। ओके ट्रैवलिंग थ्रू द ग्लास विंडो से इट वाज अबाउट 8 o'clock एंड मोस्ट ऑफ द अर्ली राइजर्स सका जो मैंने सब उठाते हाड फिनिश्ड फिनिश्ड देयर मॉर्निंग वॉक है विथ देयर नेक्स रैप्ड इन स्कार्फ स्कार्फ पिंधिक बुलुंट है एंड रिटर्न होम फेरी आसिले जस्ट देन आई हर्ड सम कमोशन इन द स्ट्रीट। ओके सो नॉइज राइट सो इन दिस स्ट्रीट आई हर्ड लुकिंग आउट आई सॉ आवर रहमत इन हैंडकफ्स ताकू हैंडकफ पक एस्कॉर्टेड बाय टू पुलिसमैन पुलिसमैन दीटा धर चलते विथ ए होल होस्ट ऑफ स्ट्रीट अर्चिन्स। ओके सो होल होस्ट ऑफ स्ट्रीट अर्चिन्स भी पिला गुड़े पचारि जा ट्रेलिंग आफ्टर देम पच पच जाऊला ट्रेलिंग मैंने पच पच जावा देयर वेयर मार्क्स ऑफ अ ब्लड ऑन रहमत क्लोज एंड ए पुलिसमैन वाज कैरिंग ए ब्लड स्टेंड नाइफ। ओके से भी धरी आई स्टेप्ड आउट एंड आकोस्टेड द पुलिसमैन राइट आई स्टेप्ड आउट मुझे बाहर को गली एवं तांको डाकिली पुलिसमैन डिमांडिंग टू नो व्हाट वाज गोइंग ऑन पुटिंग टुगेदर डिटेल्स फ्रॉम रहमत पुटिंग टुगेदर डिटेल्स फ्रॉम रहमत रहमत एज वेल एज द पुलिसमैन आई अंडरस्टूड एंड रहमत जो भी जान ली इंकठू भी जान ली है आई अंडरस्टूड दैट वन ऑफ आवर नेबर्स वाज इंडेप्टेड टू रहमत से ताठू पैसा नहीं थिला हला और ए रामपुरी सोल सल सॉरी पैसा नहीं ताठू नहीं थिला रामपुरी सलटे नहीं थिला रामपुरी सलटे से किनी थिला रहमत टू हला एंड व्हेन द मैन डिनाइड हिज डेब्ट मना कला मुझे रामपुरी साल नहीं सल्टा नहीं मुझे तो किसी नहीं एंड आर्गुमेंट ब्रोक आउट बिटवीन देम जहाँ भर गोटे पलिगला बुझीपार नहीं इन द हार्ट ऑफ इन द हीट ऑफ द आर्गुमेंट या भितर रहमत टुक आउट ए नाइफ एंड स्टैब्ड द मैन मारदला छुरी मारदला मारिनी छुरी मारदला रहमत वाज इन द मिडस्ट ऑफ अ हर्लिंग अब्यूज इन ऑब्सीन लैंग्वेज आर द डिसऑनेस्ट मैन व्हेन मिनी केम रनिंग आउट ऑफ द हाउस शाउटिंग काबुली वाला और काबुली सो रहमत वाज इन द मिडस्ट मझिरे ऑफ अ हर्लिंग। ओके हर्लिंग अब्यूज जो चली वायरल है अब्यूज मैंने गाली इन ऑब्सीन लैंग्वेज। ओके राइट
ଇନ୍ ଏ ଭେରି ବ୍ୟାଡ୍ ଲାଙ୍ଗୁଏଜ୍ ହେଁ ଫିଲ୍ଦି କ'ଣ ଲେଖିଛୁ? ଫିଲ୍ଦି ଲେଖିବା କଥା, TH ୱେ ରାଇଟ୍, ଫିଲ୍ଟି ଲାଙ୍ଗୁଏଜ୍ ଫିଲ୍ଦି। ଓକେ, ସୋ ଅବସିନ୍ ଲାଙ୍ଗୁଏଜ୍ ଆଟ୍ ଦି ଡିଜନେଷ୍ଟ ମ୍ୟାନ୍। ସୋ ତାକୁ ୱେନ୍ ମିନି କେମ୍ ରନିଙ୍ଗ ଆଉଟ୍ ଅଫ୍ ଦି ହାଉସ୍ ସାଉଟିଙ୍ଗ ଡବ୍ଲ୍ୟୁ ଇନ୍ ଏ ଫ୍ଲାସ୍, ରମର୍ସ ଫେସ୍ ୱାଜ୍ ଫିଲ୍ଡ ୱିଥ୍ ଏକ୍ସପ୍ରେସନ୍ସ ଅଫ୍ ହାପିନେସ୍। ସେ ବି ହସି ପକେଇଲା। ସିନ୍ସ ହି ଡିଡ୍ ନଟ୍ ହାଭ୍ ଏ ହାଭ୍ ଦି ସ୍ଲିଙ୍ଗ ବ୍ୟାଗ୍, ସ୍ଲିଙ୍ଗ ବ୍ୟାଗ୍ ତ ଧରିନଥିଲା ଓଭର ହିଜ୍ ସୋଲ୍ଡର ଦାଟ୍ ଡେ, ଦେୟାର ୟୁଜୁଆଲି ଏକ୍ସଚେଞ୍ଜ ଅନ୍ ଦି ସବଜେକ୍ଟ କୁଡ୍ ନଟ୍ ଟେକ୍ ପ୍ଲେସ୍। ସେ ଆଉ କହିପାରିଲାନି ଏଥିରେ କ'ଣ ଅଛି, ସେ କହିବ ହାତୀ, ଏଇଟା ବି କହିଲାନି ହେଲା। ସୋ ମିନି ଆସ୍କ ହିମ୍ ଷ୍ଟ୍ରେଟ୍ ଅଫ୍, ୱିଲ୍ ୟୁ ବି ଗୋଇଂ ଟୁ ୟୋର୍ ଇନ୍ଲଜ୍ ହାଉସ୍, ସେ କଥାଟା ସେ କହିଦେଲା ହେଲା। ଦ୍ୟାଟ୍ ଇଜ୍ ଏକ୍ଜାକ୍ଟଲି ୱେୟାର୍ ଆଇ ଏମ୍ ଗୋଇଂ, ସେ ବି କହିଲା ମୁଁ ଯାଉଛି। ରହମତ ରିପ୍ଲାଏ ୱିଥ୍ ଏ ଲଭ୍ ହେଲା, ଇନ୍ଲ ଘରକୁ ମୁଁ ଯାଉଛି। ୱେନ୍ ହି ନୋଟିସ୍ ଦ୍ୟାଟ୍ ମିନି ଡିଡ୍ ନଟ୍ ଫାଇଣ୍ଡ ଦି ଆନ୍ସର୍ କ୍ୱାଇଟ୍ ଆମ୍ୟୁଜିଂ, ତାକୁ ଭଲ ଲାଗିନି ମିନିକୁ ହେଲା, ହି ପଏଣ୍ଟେଡ୍ ଟୁ ହିଜ୍ ହ୍ୟାଣ୍ଡସ୍ ଆଣ୍ଡ ତା ହାତ ଦେଖେଇଲା ଆଣ୍ଡ ଆଡେଡ୍ ଇନ୍ ହିଜ୍ ହେଭିଲି ଆସେଣ୍ଟେଡ୍ ଓକେ ପ୍ୟାଚି ବେଙ୍ଗଲି ହେଲା। ପ୍ୟାଚି ମାନେ ଯେ ପ୍ୟାଚ୍ ପକେଇ କରିବା, ହଁ ଇରେଗୁଲାର ବେଙ୍ଗଲି ମାନେ ବ୍ରୋକନ୍ ବେଙ୍ଗଲି, ହଁ ଅଧା ବେଙ୍ଗଲି। ଆଇ ୱୁଡ଼ ହାଭ୍ ବିଟେନ୍ ଅଫ୍ ଇନ୍ ଇନ୍ ଲ, ବଟ୍ ହ୍ୱାଟ୍ କ୍ୟାନ୍ ଆଇ ଡୁ, ହଁ ମାଇ ହ୍ୟାଣ୍ଡସ୍ ଆର୍ ଟାୟାର୍ଡ଼ ଅଫ୍। ସେ କହୁଛି ତାକୁ ଦେଖିକିରି, ଆଇ ୱୁଡ଼ ହାଭ୍ ବିଟେନ୍ ଅଫ୍, ହଁ ସୋ ବିଟେନ୍ ଅଫ୍ ଦି ଇନ୍ ଲ, ମୁଁ ବାଡ଼େଇଥାନ୍ତି ଇନ୍ ଲ ହେଲା, ବଟ୍ ହ୍ୱାଟ୍ କ୍ୟାନ୍ ଆଇ ଡୁ ମାଇ ହ୍ୟାଣ୍ଡସ୍ ଆର୍ ଟାୟାର୍ଡ଼ ଅଫ୍। ବହୁତ ତ ହାତ ବାଜିଛନ୍ତି, ମୁଁ କିନ୍ତୁ ତାକୁ ମାରିବି, ଯାଉଛି ଚାର୍ଜ ୱିଥ୍ ଗ୍ରିଭିୟସ୍ ଇଞ୍ଜୁରୀ, ଗ୍ରିଭିୟସ୍ ଇଞ୍ଜୁରୀ ରାଇଟ୍ ଏବି, ହଁ ରହମତ ୱାଜ୍ ସେଣ୍ଟ ଟୁ ଜେଲ୍ ଫର୍ ସେଭେରାଲ୍ ଇୟର୍ସ ହେଲା। ୱି ଅଲମୋଷ୍ଟ ଫର୍ଗଟ୍ ଆବାଉଟ୍ ହିମ୍, ଲିଭିଂ ଆୱାର ଡେଜ୍ ଥ୍ରୁ ଆୱାର ଡେଲି ରୁଟିନ୍ସ, ହଁ ଇନ୍ ଦି ସିକ୍ୟୁରିଟି ଅଫ୍ ଆୱାର ହୋମ୍ ହେଲା। ଇଟ୍ ନେଭର ଅକର୍ ଟୁ ଅସ୍ ୱାନ୍ସ ହାଉ ଦିସ୍ ଫ୍ରି ସ୍ପିରିଟେଡ୍ ମ୍ୟାନ୍ ଫ୍ରମ୍ ଦି ମାଉଣ୍ଟେନ୍ସ ୱାଜ୍ ସ୍ପେଣ୍ଡିଂ ହିଜ୍ ଇୟର୍ସ ୱିଦିନ୍ ଦି ସିକ୍ଲୁଡେଡ୍ ୱାଲ୍ସ ଅଫ୍ ଦି ଜେଲ୍। ତେଣୁ ଏଇ ଯେଉଁ ସିକ୍ଲୁଡେଡ୍ ମାନେ ଏକୁଟିଆ, ହଁ ଯେଉଁ ସିକ୍ଲୁଡେଡ୍ ମାନେ ଗୋଟେ ଛଡ଼ା ହେଇକି ରହିବା ହେଲା, ହଁ ନାଇଁ ସିକ୍ଲୁଡେଡ୍ ମାନେ ଗୋଟେ ଅଲଗା ଜାଗାରେ ରହିବା ରାଇଟ୍। ସୋ ସେଇ ୱାଲ୍ସ ଭିତରେ, ଜେଲ୍ ଭିତରେ ସେ କେମିତି ରହୁଥିବ, ହଁ ତେଣୁ ଆମେ ସେଇଟା କେତେ ଆମକୁ ଭାବିବାକୁ ବି ସମ୍ଭବ। ଓକେ, ଆଣ୍ଡ ଦି ୱେ ମିନି ସିନ୍ କନଷ୍ଟାଣ୍ଟ ଲିଟିଲ୍ ହାର୍ଟ ବିହେଭ୍ଡ ୱାଜ୍ ଏମ୍ବାରେସିଂ ଇଭିନ୍ ଟୁ ହର୍ ଫାଦର, ହଁ ମିନି ସିନ୍ କନଷ୍ଟାଣ୍ଟ ଲିଟିଲ୍ ହାର୍ଟ ବିହେଭ୍ଡ। ତେଣୁ ମିନି ବି ସେମିତି ବିହେଭିଅର୍ ଦେଇଛି, ୱାଜ୍ ଏମ୍ବାରେସିଂ ଇଭିନ୍ ଟୁ ହର୍ ଫାଦର, ସି ଇଜିଲି ଫର୍ଗଟ୍ ହର୍ ଓଲ୍ଡ ଫ୍ରେଣ୍ଡ ଆଣ୍ଡ ଫାଉଣ୍ଡ, ହଁ ତେଣୁ ଇନକନଷ୍ଟାଣ୍ଟ ଲିଟିଲ୍ ହାର୍ଟ ସେ ବି ଭୁଲିଗଲା ତାକୁ, ହଁ ମାନେ ତାକୁ ଏଇଟାକୁ ସେତେ ଆସୁଥିଲା ତା ପାଖକୁ, ସେ ବି ତା ଫାଦର ଏଇଟା ଦେଖିକିରି ବି ସେ ଭୁଲିଗଲା, ହଁ ତାକୁ ବି ଇଏ ଲାଗୁଛି ତା ବାପା ବୁଝି, ସେ କେମିତି ଭୁଲି ପାଇଲା। ସି ଇଜିଲି ଫର୍ଗଟ୍ ହର୍ ଓଲ୍ଡ ଫ୍ରେଣ୍ଡ ଆଣ୍ଡ ଫାଉଣ୍ଡ ଏ ନ୍ୟୁ ୱାନ୍ ଇନ୍ ନବି, ଓକେ ତେଣୁ ନ୍ୟୁ ୱାନ୍ ଇନ୍ ନବି, ମେ ବି ନବି ୱାନ୍, ହଁ ଦି ସାଇସ୍, ଓକେ ସାଇସ୍ ମାନେ ଲେଖିଛି କ'ଣ ଆଟେଣ୍ଡାଣ୍ଟ। ଦେନ୍ ଆଜ୍ ସି କଣ୍ଟିନ୍ୟୁ ଟୁ ଗ୍ରୋ ଅପ୍, ସି ରିପ୍ଲେସ୍ଡ ଅଲ୍ ହର୍ ଏଲ୍ଡରଲି ମେଲ୍ ଫ୍ରେଣ୍ଡସ୍ ଦି ଗାର୍ଲସ୍ ଅଫ୍ ହର୍ ଓନ୍ ଏଜ୍ ହେଲା। ତେଣୁ ସେ ଏଲ୍ଡରଲି ମେଲ୍ ଫ୍ରେଣ୍ଡସ୍ ରିପ୍ଲେସ୍ କଲା, ହଁ ୱାନ୍ ଆଫ୍ଟର ଆନାଦର ୱିଥ୍ ହି ଗାର୍ଲସ୍ ଅଫ୍ ହର୍ ଓନ୍ ଏଜ୍, ଓକେ ସେ ବର୍ତ୍ତମାନ କ'ଣ କଲା, ତାର ଯେଉଁ ଯେଉଁ ଏଲ୍ଡରଲି ମେଲ୍ ଥିଲେ ଫ୍ରେଣ୍ଡ ହେଲା, ଯେଉଁ ବୁଢ଼ା ସାଙ୍ଗ ଥିଲେ, ହଁ ତାଙ୍କ ତାଙ୍କ ବଦଳରେ ସେ ତା ତା ଝିଅ ସାଙ୍ଗ କଲା, ହଁ
ୱିଥ୍ ଗାର୍ଲସ୍ ଅଫର୍ ଓନ୍ ଏଜ୍ ହେଲା, ଧୀରେ ଧୀରେ ସବୁ ରିପ୍ଲେସ୍ ହେଇଗଲେ, ସମସ୍ତଙ୍କୁ ସେ ବୁଝିଗଲା। ସି ୱାଜ୍ ହାର୍ଡଲି ଟୁ ବି ସିନ୍ ଇନ୍ ହର୍ ଆଦର୍ ଷ୍ଟୁଡ଼ିଓ ହେଲା, ଇନ୍ ଏ ୱେ ଆଇ ହ୍ୟାଡ୍ ଅଲମୋଷ୍ଟ ଏଣ୍ଡେଡ୍ ଅଲ୍ ଫ୍ରେଣ୍ଡସିପ୍ ୱିଥ୍ ହର୍ ହେଲା। ସେ କହୁଛି ସି ୱାଜ୍ ହାର୍ଡଲି ଟୁ ବି ସିନ୍ ଇନ୍ ହର୍ ଫାଦର୍ ଷ୍ଟୁଡ଼ିଓ, ଫାଦର୍ ପାଖକୁ ବି ଆଉ ଆସୁନି ହେଲା। ଆଇ ହ୍ୟାଡ୍ ଅଲମୋଷ୍ଟ ଏଣ୍ଡେଡ୍ ଅଲ୍ ଫ୍ରେଣ୍ଡସିପ୍ ୱିଥ୍ ହର୍, ମୋର ତା ସାଙ୍ଗରେ ବି ସବୁ ଫ୍ରେଣ୍ଡସିପ୍ ବି କମିଗଲାଣି ହେଲା। କାବୁଲିଗଲା ରହମତ, ତାକୁ ପୋଲିସ ନେଇଯାଉଛି, ଇଏ ବି ତାକୁ ଭୁଲିଗଲା ନାଇଁ କି। ଆଚ୍ଛା, ସେଭେରାଲ ଇୟର୍ସ ପାଷ୍ଟ, ଇଟ୍ ୱାଜ୍ ଅଟମ୍ ଏଗେନ୍, ମିନିସ୍ ୱେଡ଼ିଂ ମ୍ୟାଚ୍ ହାଡ୍ ବିନ୍ ଫ୍ରି, ମିନିସ୍ ୱେଡ଼ିଂ ମ୍ୟାଚ୍ ସେ କେଉଁଠି ବାହା ହେବ, ହାଡ୍ ବିନ୍ ଫିକ୍ସଡ୍, ଓକେ। ସି ୱାଜ୍ ଟୁ ଗେଟ୍ ମ୍ୟାରିଡ୍ ଡ୍ୟୁରିଂ ଦି ପୂଜା ହଲିଡେଜ୍, ଓକେ। ଦିସ୍ ଇଭେଣ୍ଟ ୱିଲ୍ ଟେକ୍ ଦି ଜୟ ଅଫ୍ ଆୱାର୍ ହାଉସ୍ ହୋଲ୍ଡ ଟୁ ହର୍ ଇନ୍ ଲସ୍ ହାଉସ୍, ଦିସ୍ ଇଭେଣ୍ଟ ୱିଲ୍ ଟେକ୍ ଦି ଜୟ ଅଫ୍ ଅର୍ ହାଉସ୍ ହୋଲ୍ଡ ହେଲା, ଜୟ ଅଫ୍ ଅର୍ ହାଉସ୍ ହୋଲ୍ଡ, ଓକେ। କିଏ ଥିଲା ମିନି, ସୋ ମିନି ନା ଟୁ ହର୍ ଇନ୍ ଲସ୍ ହାଉସ୍, ସେଠିକି ସେ ପଳେଇବ ନାଇଁ କି, ଲିଭିଂ ଅସ୍ ଇନ୍ ଡାର୍କନେସ୍ ରାଇଟ। ତେଣୁ ଆଚ୍ଛା, ଇଟ୍ ୱାଜ୍ ଏ ସନି, ଇଟ୍ ୱାଜ୍ ଏ ସନି ରେସ୍ପ୍ଲେଣ୍ଡେଣ୍ଟ, ରେସ୍ପ୍ଲେଣ୍ଡେଣ୍ଟ ହେଲା ମର୍ଣ୍ଣିଂ, ଓକେ, ବ୍ରାଇଟ୍ ମର୍ଣ୍ଣିଂ। ଦି ରେନ୍ ୱାଶ୍ ସନ୍ ଅଫ୍ ଆର୍ଲି ଅଟମ୍ ଟୁକ୍ ଦି ହ୍ୟୁ ଅଫ୍ ପିଓର ଗୋଲ୍ଡ, ରେନ୍ ୱାଶ୍ ସନ୍, ଓକେ, ବର୍ଷା ଜଷ୍ଟ ହେଇଛି ହେଲା, ରେନ୍ ୱାଶ୍ ସନ୍ ଅଫ୍ ଆର୍ଲି ଅଟମ୍ ଟୁକ୍ ଦି ହ୍ୟୁ ଅଫ୍ କଲର, ହ୍ୟୁ ମାନେ କ'ଣ କଲର, ଅଫ୍ ପିଓର ଗୋଲ୍ଡ ମାନେ ଆଗରୁ ଅଲରେଡ଼ି ବର୍ଷା ହେଇଯାଇଛି, ଏବେ ନାହିଁ ଆଗରୁ ହେଇଛି ବର୍ଷା ହେଲା। ତାହେଲେ ବର୍ତ୍ତମାନ ଇଟ୍ ଇଜ୍ କ୍ଲିଅର ସ୍କାଏ ହେଲା, ସୋ ରେନ୍ ୱାଶ୍ ସନ୍ ଅଫ୍ ଆର୍ଲି ଅଟମ୍, ଆର୍ଲି ଅଟମ୍ ଇଟ୍ ଇଜ୍, ଏଇଟା ଜଷ୍ଟ ଅଟମ୍ ଆରମ୍ଭ ହେଉଛି ହେଲା, ଟୁକ୍ ଦି ହ୍ୟୁ ଅଫ୍ ଏ ଅଫ୍ ପିଓର ଗୋଲ୍ଡ, କଲର୍ ପୁରା ଗୋଲ୍ଡ କଲର୍ ହେଲା, ଇଟ୍ସ ବ୍ରିଲିଆନ୍ସ ମେଡ୍ ଇଭିନ୍ ଦି ଡିଙ୍ଗି ରନ୍ ଡାଉନ୍ ବ୍ରିଙ୍କସ, ଡିଙ୍ଗି ହେଲା ରନ୍ ଡାଉନ୍ ବ୍ରିଙ୍କସ ମାନେ ଯେଉଁଗୁଡ଼ା ସବୁ ଖରାପ ହେଇଗଲାଣି, ଯେଉଁ ବ୍ରିଙ୍କସ ବ୍ରିକ୍ ହେଲା, ବ୍ରିକ୍ ହାଉସେସ୍, ସରି ରନ୍ ଡାଉନ୍ ବ୍ରିକ୍ ହାଉସେସ୍ ଇନ୍ ଦି ଇନର୍ ଲେନ୍ସ ଅଫ୍ ଦି କୋଲକାତା, ଡିଙ୍ଗି ମାନେ ମଇଳା ହେଲା, ରନ୍ ଡାଉନ୍ ବ୍ରିକ୍ ହାଉସେସ୍ ହେଲା, ସେଗୁଡ଼ା କୁ ଇନର୍ ଲେନ୍ସ ଅଫ୍ କୋଲକାତା ଲୁକ୍ ବ୍ୟୁଟିଫୁଲ, ତାର ହିଁ ଯେଉଁ ରେ ହେଲା, ଦେ ଲୁକ୍ ଅଲ୍ ଲୁକ୍ ବ୍ୟୁଟିଫୁଲ, ଦି ୱେଡ଼ିଂ ମ୍ୟୁଜିକ୍ ହାଡ୍ ଷ୍ଟାର୍ଟେଡ୍ ପ୍ଲେଇଂ ଇନ୍ ଦି ହାଉସ୍ ସିନ୍ସ ଡନ୍, ସକାଳୁ ପୁରା ୱେଡ଼ିଂ ମ୍ୟୁଜିକ୍ ଚାଲିଲାଣି, ଇଚ୍ ନୋଟ୍ ଅଫ୍ ଦାଟ୍ ମ୍ୟୁଜିକ୍ ସିମ୍ ଟୁ କମ୍ ରାଇଟ୍ ଫ୍ରମ୍ ମାଇ ରିବ୍ କେଜ୍ ହେଲା, ମୋ ମାନେ ହାର୍ଟରୁ ହେଲା, ଯେମିତି କହନ୍ତି ହେଲା, ଇନ୍ ଏ ରିବ୍ କେଜ୍ ହେଉଛି ମାନେ ପୁରା ଆମ ବଡିରୁ ଆସୁଛି ଆଉ, ଇନ୍ ଏ ସବିଂ ଟ୍ୟୁନ୍ ହେଲା, ରାଇଟ୍ ଫ୍ରମ୍ ମାଇ ରିବ୍ କେଜ୍ ଇନ୍ ଏ ସବିଂ ଟ୍ୟୁନ୍ ଆଣ୍ଡ ସ୍ପ୍ରେଡ୍ ଦି ସରୋ ଅଫ୍ ଆଣ୍ଡ ଇମ୍ପେଣ୍ଡିଂ ଫେୟାରୱେଲ୍ ଟୁ ଦି ୱାର୍ଲ୍ଡ, ଓକେ। ସୋ ଇମ୍ପେଣ୍ଡିଂ ଟୁ ମିନ୍ସ ଇଟ୍ ୱିଲ୍ ବି ହାପେନ୍, ଇମ୍ପେଣ୍ଡିଂ ଇଟ୍ ୱିଲ୍ ହାପେନ୍, ଦ୍ୟାଟ୍ ଫେୟାର ୱିଲ୍ ହାପେନ୍, ସୋ ରାଇଟ୍, ସୋ ଇଚ୍ ନୋଟ୍ ଅଫ୍ ଦ୍ୟାଟ୍ ମ୍ୟୁଜିକ୍ ସିମ୍ ଟୁ କମ୍ ରାଇଟ୍ ଫ୍ରମ୍ ମାଇ ରିବ୍ କେଜ୍ ହେଲା, ସେଇଟା ବି ଟିକେ ଯେଉଁ ଇନ୍ ଏ ସବିଂ ଟ୍ୟୁନ୍, ସେଇଟା ବି ଯେଉଁ ଆମର ବାହାଘର ଫାହାଘରରେ ଯେଉଁ ବାଜେ ସେଥିରେ ବି ବେଳେବେଳେ ବାଜେ ସବୁ ଇଏ ଟ୍ୟୁନ୍, କ'ଣ ଟିକେ ଦୁଃଖ ଟ୍ୟୁନ୍, ଆଣ୍ଡ ସ୍ପ୍ରେଡ୍ ଦି ସରୋ ଅଫ୍ ଆନ୍ ଇମ୍ପେଡ଼ିଂ ଫେୟାରୱେଲ୍ ଟୁ ଦି ୱାର୍ଲ୍ଡ ହେଲା, ସୋ ସେ ଯେଉଁ ଫେୟାରୱେଲ୍ର ସରୋଟାକୁ ଅଲ୍ ୱିଲ୍ ନୋ ହେଲା, ମିକ୍ସିଂ ଇଟ୍ ସେଲ୍ଫ ୱିଥ୍ ଦି ରେଡିଆଣ୍ଟ ସାପ୍ସ ଅଫ୍ ଦି ଅଟମ୍ନାଲ୍ ସନ୍
ତେଣୁ ଏ ଯେଉଁ ରେଡିଏଣ୍ଟ ସାର୍ପସ ଯେଉଁ ଦେଉଛି ରେଜ୍ ହେଲା ଅଟମନାଲ ସନ୍, ଆର୍ଲି ଅଟମର ଯେଉଁ ସନ୍ ସେଥିରେ ସେଇ ଟ୍ୟୁନ୍ ବି ମିଶେଇଛି ହେଲା। ଆଣ୍ଡ ୱାର୍ଲଡ ଅଲ୍ ୱାର୍ଲଡ ୱିଲ୍ ନୋ ଦ୍ୟାଟ୍ ମାଇ ମିନି ୱାଜ୍ ଟୁ ଗେଟ୍ ମ୍ୟାରିଡ୍ ଦ୍ୟାଟ୍ ଟାଇମ୍। ଦେର୍ ୱାଜ୍ ଏ ଲଟ୍ ଅଫ୍ ହବ୍ ହବ୍ ବବ୍ ହେଲା ହବ୍ ବବ୍ ଓକେ। ତମେ ଲେଖିଛ ଅପ୍ରୋର ଦ୍ୟାଟ୍ ମିନ୍ସ ରୋରିଂ ଓକେ ନଏଜ୍ ହେଲା ନଏଜ୍ ରୋରିଂ। ସୋ ଦେର୍ ୱାଜ୍ ଏ ଲଟ୍ ଅଫ୍ ହବ୍ ବବ୍ ଇନ୍ ଦି ହାଉସ୍ ସିନ୍ସ ଭିଜିଟର୍ସ ୱେର୍ କଣ୍ଟିନ୍ୟୁଆଲି ଲଇଟରିଂ। ଲଇଟରିଂ ମାନେ ବୁଲୁଛନ୍ତି ହେଲା ଇନ୍ ଆଣ୍ଡ ଆଉଟ୍। ଏ ଟେଣ୍ଟ ୱାଜ୍ ବିଂ ପୁଟ୍ ଅପ୍ ଅନ୍ ଦି ପୁଟ୍ ଅପ୍ ଅନ୍ ବ୍ୟାମ୍ବୋସ୍ ପୋଲ୍ସ ହେଲା ପୁଟ୍ ଅପ୍ କରାହେଇଛି ବ୍ୟାମ୍ବୋ ପୋଲ୍ସ ଇନ୍ ଦି କୋର୍ଟ ୟାର୍ଡ ଅଫ୍ ଦି ହାଉସ୍ ଓକେ। ଆଚ୍ଛା ଆଣ୍ଡ ଦି ଚାଇମ୍ସ ଅଫ୍ ଦି ଚାଣ୍ଡେଲିୟସ୍ ବିଂ ରିଗ୍ଡ ଚାଇମ୍ସ ଅଫ୍ ଦି ଚାଣ୍ଡେଲିୟସ୍। ଚାଣ୍ଡେଲିୟର୍ ହେଉଛି ଯେଉଁ ଇଏ କ'ଣ ହାଙ୍ଗିଂ ଲାଇଟ୍ ଓକେ। ସୋ ଚାଇମ୍ସ ମାନେ ତାର ସବୁ ଲାଗିଛି ସେଥିରେ ରିଙ୍ଗସ୍ ଲାଗିଛି ବୁଝିହେଲା। ସୋ ଦି ଚାଇମ୍ସ ଅଫ୍ ଦି ଚାଣ୍ଡେଲିୟର୍ସ ବିଂ ରିଗ୍ଡ ରିଗ୍ଡ ଇନ୍ ପୋର୍ଟିକୋ ଅଫ୍ ଏଭ୍ରି ରୁମ୍। ରିଗ୍ଡ ମାନେ ବୋଲେ ଝୁଲା ହେଇଛି ହେଲା ବିଂ ରିଗ୍ଡ ଇନ୍ ଦି ପୋର୍ଟିକୋ ଅଫ୍ ଏଭ୍ରି ରୁମ୍ ଫିଲ୍ଡ ଦି ଏୟାର ତା ମାନେ ସେଇଟା ଯେଉଁ ଲଗା ହେଇଛି ସେ ଲେଖିଲା ଅଫ୍ ଏଭ୍ରି ରୁମ୍ ଫିଲ୍ଡ ଦି ଏୟାର। ଫିଲ୍ ଦି ଏୟାର ମାନେ ତାର ସାଉଣ୍ଡରେ ଏୟାର ବି ସେଥିରେ ଟିକେ ଟିକେ ବାଜୁଛି ବୁଝିପାରିଲ। ତ ଫିଲ୍ ଦି ଏୟାର ଦେର୍ ଇଜ୍ ନୋ ଏଣ୍ଡ ଟୁ ଦି ରମ୍ପସ୍ ଓକେ। ରମ୍ପସ୍ ହ୍ୱାଟ୍ ୟୁ ହାଭ୍ ରିଟର୍ନ ନଏଜ୍। ଆଚ୍ଛା ସୋ ଦିସ୍ ନଏଜ୍ ଇଜ୍ ଗୋଇଂ ଅନ୍ ଆଇ ୱାଜ୍ ଗୋଇଂ ଥ୍ରୁ ଦି ୱେଡ଼ିଂ ଆକାଉଣ୍ଟସ୍ ଇନ୍ ମାଇ ଷ୍ଟଡି। ଆଇ ୱାଜ୍ ଗୋଇଂ ଥ୍ରୁ ଦି ୱେଡ଼ିଂ ଆକାଉଣ୍ଟସ୍ ମାନେ କେତେ କ'ଣ ଖର୍ଚ୍ଚ ହେବ ଇନ୍ ମାଇ ଷ୍ଟଡି। ୱେନ୍ ସଡନ୍ଲି ରହମତ ୱାକ୍ଡ ଇନ୍ ଟୁ ଦି ରୁମ୍ ଆଣ୍ଡ ଷ୍ଟୁଡ୍ ବିଫୋର୍ ମି ୱିଥ୍ ଏ ସଲାମ। ଗୋଟେ ସଲାମ ପକେଇଲା ଆଉ ଆସିକିରି। ଆଟ୍ ଫାର୍ଷ୍ଟ ଆଇ କୁଡ୍ ନଟ୍ ରେକଗ୍ନାଇଜ୍ ହିମ୍ ହି ଡିଡ୍ ନଟ୍ ହାଭ୍ ଦ୍ୟାଟ୍ କଷ୍ଟମାରି ସ୍ୟାକ୍ ୱିଥ୍ ହିମ୍। ତା ପାଖରେ ଯେଉଁ ସେ ଆଣେ ଯେଉଁ ଯେଉଁ ବ୍ୟାଗ୍ଟା ନାହିଁ ଅର୍ ଦି ଲଙ୍ଗ୍ ହେୟାର୍ ଆଣ୍ଡ ହିଜ୍ ବର୍ଲି ଲୁକ୍ ଓକେ ଷ୍ଟ୍ରଙ୍ଗ୍ ଲୁକ୍ ନାହିଁ କି ସେଟା ବି ନାହିଁ। ଫାଇନାଲି ଆଇ ରେକଗ୍ନାଇଜ୍ ହିମ୍ ଥ୍ରୁ ହିଜ୍ ସ୍ମାଇଲ୍। ତା ହସରୁ ଜାଣିଦେଲି ନାହିଁ କି ଆଇ ଆସ୍କଡ୍ ହିମ୍ ହ୍ୟାଲୋ ରହମତ ହାଉ ଲଙ୍ଗ୍ ହାଭ୍ ୟୁ ବିନ୍ ବ୍ୟାକ୍ କେବେଠୁ ଆସିଲୁଣି ହାଉ ଲଙ୍ଗ୍ ହାଭ୍ ୟୁ ବିନ୍ ବ୍ୟାକ୍ କେବେଠୁ ଆସିଲୁଣି କୋଉଠୁ ଜେଲ୍ରୁ ହେଲା। ଆଚ୍ଛା ଆଇ ୱାଜ୍ ରିଲିଜ୍ ଫ୍ରମ୍ ଜେଲ୍ ଜଷ୍ଟ ଲାଷ୍ଟ ଇଭିନିଂ ହେଲା ହି ରିପ୍ଲାଏଡ୍। ଦି ୱାର୍ଡ୍ସ ଗେଭ୍ ମି ଏ ସଡନ୍ ଜୋଲ୍ଟ ହେଲା ଜୋଲ୍ଟ ମାନେ ହଠାତ୍ କିରି ଗୋଟେ ଯେମିତି ରହିଯିବ ଆଇ ହ୍ୟାଡ୍ ନେଭର୍ ସିନ୍ ଏ ହୋମିସାଇଡ୍ ଓକେ ମର୍ଡର୍ ବିଫୋର୍ ସୋ ମାଇ ହାର୍ଟ ଫ୍ଲିଞ୍ଚଡ୍ ବୁଝିପାରୁଛ ନାଇଁ ଲେଖିଛ ଶ୍ରାଙ୍କ ୱିଥ୍ ହି ଫିୟର୍ ଫ୍ଲିଞ୍ଚଡ୍ ଫ୍ଲିଞ୍ଚଡ୍ ଆଟ୍ ଦି ସାଇଟ୍ ଅଫ୍ ଦି ମ୍ୟାନ୍ ସେ ମର୍ଡରର୍ଟା ନା ଆଇ ୱିଶ୍ଡ ହି କୁଡ୍ ଲିଭ୍ ହି ୱୁଡ୍ ଲିଭ୍ ଦି ହାଉସ୍ ମୁଁ ଭାବିଲି କହିନି ଇମିଡ଼ିଏଟ୍ଲି ଅନ୍ ଦି ସସ୍ପିସିୟସ୍ ଡେ ଓକେ। ଏଇଭଳିଆ ଦିନରେ ଇମ୍ପୋର୍ଟାଣ୍ଟ ଦିନରେ ସେ ଆମ ଘରେ ରହିବା କଥା ନୁହଁ ମୁଁ ଭାବିଲି ହେଲା। ଆଇ ଆଇ ସେଡ୍ ୱି ହାଭ୍ ଏ ୱେଡ଼ିଂ ଇନ୍ ଦି ହାଉସ୍ ଟୁଡେ ଆଣ୍ଡ ଆଇ ଆମ୍ କ୍ୱାଇଟ୍ ବିଜି ଇଟ୍ ଇଜ୍ ବେଟର୍ ଫର୍ ୟୁ ଟୁ ଗୋ ନା ଆଜି ତମେ ଯାଅ ଭାରି କହିଲା। ଆଟ୍ ଦ୍ୟାଟ୍ ହି ବିଗାନ୍ ଟୁ ଲିଭ୍ ଦି ହାଉସ୍ ଯିବାକୁ ବାହାରିଛି ବଟ୍ ଆଜ୍ ହି ରିଚ୍ ଦି ହାଉସ୍ ଡୋର୍
ଟର୍ଣ୍ଣ ବ୍ୟାକ୍ ଇନ୍ ହେଜିଟେସନ୍, ସେ ଆଉ ଯିବାକୁ ଚାହୁଁନି, ପଳେଇ ଆଇଲା ଆଣ୍ଡ ଆସ୍କ ଇନ୍ ଏ ଫାଲ୍ଟରିଂ ଟୋନ୍, ହେଲା ବୁଝିପାରୁଛ, କନଫ୍ୟୁଜିଂ ଟୋନ୍, ଫାଲ୍ଟରିଂ ଟୋନ୍। ସେ କ'ଣ କହିଲା, କ୍ୟାନଟ୍ ଆଇ ସି ଦି ଗାର୍ଲ ଫର୍ ଏ ମୋମେଣ୍ଟ, ପରହାପ୍ସ ହି ୱାଜ୍ କନଭିକ୍ଟେଡ୍ କନଭିନ୍ସ ଦ୍ୟାଟ୍ ମିନି ୱାଜ୍ ଷ୍ଟିଲ୍ ଦି ସେମ୍ ଲିଟିଲ୍ ଗାର୍ଲ ଆଣ୍ଡ ଉଡ୍ କମ୍ ଆଉଟ୍ ଅଫ୍ ଦି ହାଉସ୍ ରନିଂ ଟୁ ଗ୍ରିଟ୍ ହିମ୍। ହେଲା କାବୁଲିୱାଲା, ଓ କାବୁଲିୱାଲା, ସେ କହିବ, ଆଜ୍ ଇନ୍ ଦି ପାଷ୍ଟ ଦେ ଆର୍ ହାପି ପ୍ଲେଫୁଲ୍ ରିଲେସନ୍ସିପ୍ସ ଅଫ୍ ୱାର୍ଲ୍ଡ, ହେଲା ହାଡ଼ ରିମେନ୍ ଅନଚେଞ୍ଜଡ଼। ସେ ରିଲେସନ୍ସିପ୍ଟା ସେ ଭାବିଛି ଯେ ସେ ଅଛି ବୋଲି, ରିମେମ୍ବରିଂ ଦେୟାର ପାଷ୍ଟ ଫ୍ରେଣ୍ଡସିପ୍, ହି ହ୍ୟାଡ୍ ଇଭିନ୍ ବ୍ରଟ୍ ଏ ବକ୍ସ ଅଫ୍ ଗ୍ରେପ୍ସ ଆଣିଛି, ହେଲା ଫ୍ୟୁ ରେସିନ୍ସ ହେଲା ବି ଆଣିଛି, ହେଲା କିସମିସ୍ ନାଇଁ କି, ରାପ୍ଡ ଇନ୍ ଏ ଇନ୍ ଏ ପ୍ୟାକେଟ୍, ଗୁଡ଼ା ହେଇଛି ଗୋଟେ ପ୍ୟାକେଟ୍ ଭିତରେ ଅଛି, ୱିଚ୍ ହି ମଷ୍ଟ ହାଭ୍ ବରୋଡ୍ ଫ୍ରମ୍ ସମ୍ ଆଫଗାନ୍ ଫ୍ରେଣ୍ଡ, ବିକଜ୍ ହିଜ୍ ଓନ୍ କଷ୍ଟମାରୀ ସ୍ୟାକ୍ ୱାଜ୍ ନଟ୍ ଦେୟାର ୱିଥ୍ ହିମ୍। ଓକେ, ସୋ ହି ମଷ୍ଟ ହାଭ୍, ତାହେଲେ ଏଇ ପାଖରୁ କାହାଠୁ ଗୋଟେ ଆଣିଛି ଆଫଗାନ୍ ଫ୍ରେଣ୍ଡ, ନାଇଁ କି, ବିକଜ୍ ହିଜ୍ ଓନ୍ କଷ୍ଟମାରୀ ସ୍ୟାକ୍ ୱାଜ୍ ନଟ୍ ଦେୟାର ୱିଥ୍ ହିମ୍, ତା ଭିତରେ ତାର ଥାଏ, ବିକା ବିକି କରିବାକୁ ଆଣେ, ବୁଝିପାରୁଛନ୍ତି ନାହିଁ। ଆଇ ସେଡ୍ ୱାନ୍ ସେକେଣ୍ଡ, ଦେର୍ ଇଜ୍ ଏ ଫେଷ୍ଟିଭିଟି ଇନ୍ ଦି ହାଉସ୍, ହେଲା ଯା ବୋଲି, ବୁଝିପାରିଲ, ଟୁଡେ ଇଟ୍ ଉଡ୍ ନଟ୍ ବି ପସିବୁଲ୍ ଟୁ ସି ଏନିବଡି ଆଟ୍ ଦିସ୍ ଟାଇମ୍, ହେଲା ହି ଲୁକ୍ଡ ଏ ଲିଟିଲ୍ ହଟ୍ ବାଇ ଦି ଷ୍ଟେଟମେଣ୍ଟ, ତାକୁ ଖରାପ ଲାଗିଲା, ହି ଲୁକ୍ଡ ଏ ଲିଟିଲ୍ ହଟ୍ ହଟ୍ ପର୍ସନ୍, ଷ୍ଟୁଡ୍ ଷ୍ଟୁପିଫାଏଡ଼, ତାକୁ ଗୋଟେ ଆଶ୍ଚର୍ଯ୍ୟ ଲାଗିଲା, ବୁଝିଲା ଫର୍ ଏ ଟାଇମ୍, ଗେଜିଂ ଆଟ୍ ମି ୱିଥ୍ ଫିକ୍ସଡ୍ ଲୁକ୍, ୱିଥ୍ ଏ ଫିକ୍ସଡ୍ ଲୁକ୍ ଅନେକ ରହିଲା। ଦେନ୍ ହି ୱାକ୍ଡ ଆଉଟ୍ ଅଫ୍ ଦି ରୁମ୍ ଆବ୍ରପ୍ଟଲି, ସାଙ୍ଗେ ସାଙ୍ଗେ ପଳେଇଲା ୱିଥ୍ ଏ ସିମ୍ପୁଲ୍ ବାଏ, ହେଲା ବାଏ କହିକି ପଳେଇଲା। ଆଇ ଫେଲ୍ଡ ରିମୋର୍ସଫୁଲ୍, ମୋତେ ବି ଦୁଃଖ ଲାଗିଲା, ଆଣ୍ଡ ଥଟ୍ ଆଇ ସୁଡ୍ କଲ୍ ହିମ୍ ବ୍ୟାକ୍, ହେଲା ତାକୁ ଡାକିବି, ବଟ୍ ରାଇଟ୍ ଦେନ୍ ଆଇ ସ ହିମ୍ ଟର୍ଣ୍ଣିଂ ଆରାଉଣ୍ଡ, ପୁଣି ଫେରିଲା, ଷ୍ଟାଣ୍ଡିଂ କ୍ଲୋଜ୍ ଟୁ ମି ହି ସେଡ୍, ଆଇ ବ୍ରଟ୍ ଦିଜ୍ ଗ୍ରେପ୍ସ ଆଣ୍ଡ ରେସିନ୍ସ ଫର୍ ଦି ଲିଟିଲ୍ ଗାର୍ଲ, ହୋପ୍ ୟୁ ଡୋଣ୍ଟ ମାଇଣ୍ଡ ଗିଭିଂ ଇଟ୍ ଟୁ ହର୍, ତାକୁ ଦେଇଦେବେ ଆଉ, ହେଲା ସିଏ ଦେଇଦେବନି, ହି ହୋପ୍ ୟୁ ଡୋଣ୍ଟ ମାଇଣ୍ଡ ଗିଭିଂ ଇଟ୍ ଟୁ ହର୍, ତା ମାନେ ତୁମେ ତାକୁ ଦେଇଦେବ, ହେଲା ରଖ ଏଟା ଦେଇଦେବ, ବୁଝିପାରିଲ କି ନାହିଁ, ସେ ତ ମନା କରୁଛି ଯିବାକୁ, ତାକୁ ଲିଟିଲ୍ ଗାର୍ଲକୁ ଦେଇଦେବ। ଆଇ ଟୁକ୍ ଦି ଫ୍ରୁଟ୍ସ ଫ୍ରମ୍ ହିମ୍ ଆଣ୍ଡ ୱାଜ୍ ଏବାଉଟ୍ ଟୁ ପେ ସମ୍ ମନି ହ୍ୱେନ୍ ହି ହେଲ୍ଡ ଟାଇଟ୍ଲି, ହି ଗ୍ରେବ୍ଡ ସରି ହି ଗ୍ରାବ୍ଡ ମି, ଧରିଲା ଜୋରରେ ବାଇ ଦି ହ୍ୟାଣ୍ଡ ଆଣ୍ଡ ସେଡ୍, ହାତକୁ ଧରିଲା, ୟୁ ଆର୍ ଏ ଜେନେରସ୍ ମ୍ୟାନ୍ ସାର୍, ଆଇ ୱିଲ୍ ନେଭର୍ ଫର୍ଗେଟ୍ ୟୁର କାଇଣ୍ଡନେସ୍, ବଟ୍ ପ୍ଲିଜ୍ ଡୋଣ୍ଟ ପେ ମି ଫର୍ ଦିଜ୍ ଫ୍ରୁଟ୍ସ, ଦିଅନି ମୋତେ ପଇସା, ଜଷ୍ଟ ଆଜ୍ ୟୁ ହାଭ୍ ଏ ଡଟର୍ ଆଇ ଟୁ ହାଭ୍ ଏ ୱାନ୍ ବ୍ୟାକ୍ ହୋମ୍, ମୋ ଘରେ ବି ଗୋଟେ ଝିଅ ଅଛି, ହେଲା ଇଟ୍ ଇଜ୍ ରିମେମ୍ବରିଂ, ଇଟ୍ ଇଜ୍ ରିମେମ୍ବରିଂ ହର୍ ଫେସ୍ ଦ୍ୟାଟ୍ ଆଇ ବ୍ରିଙ୍ଗ, ଇଟ୍ ଇଜ୍ ରିମେମ୍ବରିଂ ହର୍ ଫେସ୍ ଦ୍ୟାଟ୍ ଆଇ ବ୍ରିଙ୍ଗ, ଇଟ୍ ଇଜ୍ ମାନେ ଇଟ୍ ଇଜ୍ ଏଇଠି ରହିଲା, ଇଟ୍ ଇଜ୍ ଦିସ୍, ଦିସ୍ କ'ଣ, ରିମେମ୍ବରିଂ ହର୍ ଫେସ୍ ଦ୍ୟାଟ୍ ଆଇ ବ୍ରିଙ୍ଗ ଦିସ୍ ଗିଫ୍ଟ ଫର୍ ୟୁ ଫର୍ ୟୁର ଚାଇଲ୍ଡ, ହେଲା ସେ କହିଲା ଇଟ୍ ଇଜ୍ ଦିସ୍, ଦିସ୍ ମାନେ ରିମେମ୍ବରିଂ ୟୁ ହର୍ ଫେସ୍ ଦ୍ୟାଟ୍ ଆଇ ବ୍ରିଙ୍ଗ ଦିସ୍ ଗିଫ୍ଟ ଫର୍ ୟୁ ଫର୍ ୟୁର ଚାଇଲ୍ଡ, ହେଲା ଆଇ ଡୋଣ୍ଟ କମ୍ ହିୟର୍ ଫର୍ ବିଜନେସ୍, ମୁଁ ଆଜି ବିକିବାକୁ ଆସିନି ଯେ ତମେ ପଇସା ଦେଇଛ, ହେଲା ବୋଧ ଦେଉଛ,
With that he soaked, pushed gently his hand inside his huge baggy shirt and brought out a grimy piece, dirty piece of paper from somewhere close to his chest. Anila, unfolding it, Kholila. Very carefully, he laid the paper open on the table. Rakhila, table le, Kholiki Rakhila. I could see the impression of a very small hand on it. Tapare gote hand chinha achi. Not a photograph, not a painting, but the trace of a tiny hand, created with the burnt charcoal, daubed on the palm. ओके डॉट कौन लिखी चुकी स्मियर्ड ऑन द पाम ला हाँ स्मियर्ड ऑन द पाम ला तनु रखा है अच्छा ओके एवरी Year Rahmat came to peddle peddle merchandise. Okay, on the streets of Kolkata, carrying that memorabilia, memento of his daughter in his pocket, as if the soft touch of that little hand kept his huge lonely heart filled with the लव एंड हैप्पीनेस हैला से कहूँ सेटा धरिक से आसे से तो बेपार करिया को आसे स्ट्रीट्स ऑफ कलकत्ता कैरिंग दैट मेमेंटो धरिक आसे ऑफ हिज डॉटर ता डॉटर सेटा इन हिज पॉकेट है आज इफ द सॉफ्ट टच ऑफ दैट लिटिल हैंड केप्ट हिज यू ह्यूज लोनली हार्ट फेड विथ ही लव एंड हैप्पीनेस तेणु ସେଇଟା ଯୋଗୁଁ ଗୋଟେ ଇଏ ମିଳେ କ'ଣ ଶାନ୍ତି ମିଳେ ନାଇଁ ଆଚ୍ଛା ମାଇ ଆଇଜ୍ ଫିଲ୍ଡ ୱିଥ୍ ଟିୟର୍ସ ଆଟ୍ ଦି ସାଇଟ୍ ଅଫ୍ ଦାଟ୍ ପିସ୍ ଅଫ୍ ପେପର୍ ଇଟ୍ ନୋ ଲଙ୍ଗର୍ ମ୍ୟାଟର୍ ଟୁ ମି ଦାଟ୍ ହି ୱାଜ୍ ଆନ୍ ଅର୍ଡ଼ିନାରୀ ଫ୍ରୁଟ୍ ପେଡଲର୍ ବିକାଳି ଫ୍ରମ୍ କାବୁଲ ତାକୁ ମୋତେ ଲାଗିଲାନି ଆଣ୍ଡ ଆଇ ବିଲଙ୍ଗ୍ ଟୁ ଦାଟ୍ ୱାନ୍ अच्छा सो यू आर एन ऑर्डिनरी फ्रूट मत लगलानी एंड आई बिलोंग टू एन अरिस्टोक्रेटिक बेंगली हाँ बेंगली फैमिली इन ए मोमेंट आई रियलाइज दैट वी वेयर बोथ जस्ट द सेम हैला सेम यू आर ए फादर सो वाज आई मैं भी गोटे फादर The print of his mountain dwelling daughter's hand. Okay. The print of his mountain dwelling. The mountain ne rahe ta ghar eta jiyo hela. Dwelling daughter's hand reminded me of my own mini. Hela. I sent word for her. Taku dokai pathela. Hela. Sent word for her. To come out to the study immediately, says you. Many of the women objected. But I paid no heed. In her bridal dress and ceremonial makeup, pura makeup nahi chi. Mini came out from the inner quarters, vitru asila, and stood beside me coyly. ହେଲା ସାଇ ସାଇନି ଓକେ ବସିଲା ମୋ ପାଖରେ ବସିଲା ଦି କାବୁଲିବାଲା ସ ମିନି ଆଣ୍ଡ ବିକେମ୍ କନଫ୍ୟୁଜଡ୍ ହେଲା ଦେ ଆର୍ ଗୁଡ୍ ନେଚର୍ଡ ହ୍ୟୁମର୍ ଅଫ୍ ଓଲ୍ଡ ଅଲ୍ସୋ ଡିଡ୍ ନଟ୍ ୱାର୍କ ଆଉଟ୍ ହେଲା ସେଇଟା ବି କାମ କଲାନି ଡିଡ୍ ନଟ୍ ୱାର୍କ ଆଉଟ୍
ଗୁଡ୍ ନେଚର୍ଡ ହ୍ୟୁମର ତାଙ୍କର ଯୋଉ ଥିଲା ମଜା ହେଲା, ସିଏ ବି କାମ ଦେଲାନି। ଆଚ୍ଛା, ଇନ୍ ଦି ଏଣ୍ଡ ୱିଥ୍ ଏ ସ୍ମାଇଲ୍ ହି ଆସ୍କଡ୍ ଗାର୍ଲ ଆର୍ ୟୁ ଗୋଇଂ ଟୁ ଦି ଇନ୍ଲସ୍ ହାଉସ୍। ପଚାରିଲା ତାକୁ, ଗାର୍ଲ ଆର୍ ୟୁ ଗୋଇଂ ଟୁ ଦି ଇନ୍ଲସ୍ ହାଉସ୍। ମିନି ନାଓ ଅଣ୍ଡରଷ୍ଟୁଡ୍ ଦାଟ୍ ହ୍ୱାଟ୍ ଇନ୍ଲ ମିଣ୍ଟ। ଇନ୍ଲ ମାନେ ତାକୁ ଆଜି ଯାଏ ବି କେହି କହିନଥିଲେ, ତାଙ୍କ ଘରେ ବି କହିନଥିଲେ ହେଲା। ସୋ ହି କୁଡ୍ ନଟ୍ ଆନ୍ସର କୁଡ୍ ନଟ୍ ଆନ୍ସର ଦି ୱେ ସି ଡିଡ୍ ଇନ୍ ଦି ପାଷ୍ଟ। ବୁଝିପାରୁଛନ୍ତି ନାହିଁ, ସେ ଯେମିତି ପାଷ୍ଟରେ କହୁଥିଲା ସେଭଳିଆ ବି ଆନ୍ସର ସେ ଦେଲାନି ଯେ ତୁ ଯା ଇନ୍ ଲଭ୍। ରାଦର ହିୟରିଂ ଦି କ୍ୱେଶ୍ଚିନ୍ ଫ୍ରମ୍ ରହମତ ହର ଫେସ୍ ବିକେମ୍ ପର୍ପଲ୍ ଇନ୍ ସେମ୍ ଆଣ୍ଡ ସି ଆବ୍ରପ୍ଟଲି ଟର୍ଣ୍ଣଡ୍ ଆରାଉଣ୍ଡ ଆଣ୍ଡ ଲେଫ୍ଟ ପଳେଇଲା। ଦିସ୍ ବ୍ରଡ୍ ବ୍ୟାକ୍ ମେମୋରିଜ ଅଫ ଦେୟାର ଫାଷ୍ଟ ମିଟିଂ ଆଣ୍ଡ ମୁଁ ଜାଣିପାରିଲି ବ୍ରଡ୍ ବ୍ୟାକ୍ ମେମୋରିଜ ଅଫ ଫାଷ୍ଟ ମିଟିଂ, ମୁଁ ଜାଣିଲି ମେମୋରି ତାଙ୍କର କ'ଣ ଥିଲା। ଆଣ୍ଡ ଆଇ ଫେଲ୍ଟ ଆନ୍ ଏକ୍ ଇନ୍ ମାଇ ହାର୍ଟ। ମୋତେ ଟିକେ ଭଲ ଲାଗିଲାନି ବାପାକୁ, ବୁଝିପାରୁଛ ନା ନାହିଁ, ସେ ବି ଚିହ୍ନି ନଥିବ ଆଉ ଏ ଝିଅଟା ହେଲା। ସୁନ୍ ଆଫ୍ଟର ମିନି ଲେଫ୍ଟ ରହମତ ସ୍ଲଷ୍ଟ ସ୍ଲଷ୍ଟ ଅନ୍ ଦି ଫ୍ଲୋର ବସି ପଡ଼ିଲା ଫ୍ଲୋରରେ ହେଲା, ୱିଥ୍ ଏ ଲଙ୍ଗ ଡିପ୍ ସାଏ ଟିକେ ହାଇ ମାରିକି ବସି ପଡ଼ିଲା ହେଲା ଛକା ମାରିକି। ଇଟ୍ ବିକେମ୍ ଓବିୟସ୍ ଟୁ ହିମ୍ ମାନେ ବିକେମ୍ ଓବିୟସ୍ ଟୁ ହିମ୍ ମାନେ ସେ ପୁରା ଜାଣିଦେଲା ଦାଟ୍ ହିଜ୍ ଓନ୍ ଡଟର୍ ଆଣ୍ଡ ଗ୍ରୋନ୍ ଅପ୍ ଆଜ୍ ୱେଲ୍ ସେ ବି ବଢ଼ିଯାଇଥିବ ହେଲା। ଆଣ୍ଡ ହି ୱୁଡ଼ ହାଭ୍ ଟୁ ଗେଟ୍ ଟୁ ଦି ନୋ ଅର୍ ଅଲ୍ ଓଭର୍ ଏଗେନ୍। ତେଣୁ ହେଲା ସେ ବି ତାକୁ ଯାଇକି ଦେଖିଲେ ବି ଚିହ୍ନି ପାରିବନି ହେଲା, ହି ହାଭ୍ ଟୁ ଗେଟ୍ ଟୁ ନୋ ଅର୍ ଅଲ୍ ଓଭର୍ ଏଗେନ୍। ମାନେ ଇଏ ଚିହ୍ନି ପାଇଲାନି ମାନେ ସେ ବି ଚିହ୍ନିବନି ହେଲା, ତେଣୁ ତାକୁ ଆଉ ଥରେ ଯାଇକିରି ସେ ଜାଣିବାକୁ ପଡ଼ିବ ତାକୁ ହେଲା। ସି ୱୁଡ଼ ନଟ୍ ବି ଦି ସେମ୍ ଗାର୍ଲ ହି ହ୍ୟାଡ୍ ଲେଫ୍ଟ ବିହାଇଣ୍ଡ, ହି ୱାଜ୍ ନଟ୍ ଇଭିନ୍ ସିଓର ହ୍ୱାଟ୍ ମାଇଟ୍ ହାଭ୍ ହାପେନ୍ ଟୁ ହର୍ ଇନ୍ ଦି ପାଷ୍ଟ 8 ଇୟର୍ସ। 8 ବର୍ଷ ପଳେଇଲା ନା, କ'ଣ ତାର ହେଇଥିବ ହେଲା। ୱେଡିଂ ମ୍ୟୁଜିକ୍ କଣ୍ଟିନ୍ୟୁ ଟୁ ପ୍ଲେ ସଫ୍ଟଲି ଇନ୍ ଦି କୋର୍ଟିୟାର୍ଡ ଅନ୍ ଦାଟ୍ ଅଟମ୍ନାଲ ସନି ମର୍ଣ୍ଣିଂ ଆଣ୍ଡ ସିଟିଂ ଦେୟାର ଅନ୍ ଦି ଫ୍ଲୋର ଅଫ୍ ମାଇ ହାଉସ୍ ଇନ୍ ଏ ଇନ୍ ଆନ୍ ଆଲି ଓକେ। ଏଠାରେ ଲେଖିଛନ୍ ନ୍ୟାରୋ କ'ଣ ଝରଣା ହାଉସ୍ ଅଫ୍ ମାଇ ହାଉସ୍ ଇନ୍ ଦେଖିବା ଏଟା। ସୋ ସିଟିଂ ଦେୟାର ଅନ୍ ମାଇ ଅନ୍ ଦି ଫ୍ଲୋର ଅଫ୍ ମାଇ ହାଉସ୍ ଇନ୍ ଆଲି ଇନ୍ କାଲକାଟା ଓକେ। ସୋ ଆଲି ମେ ବି ହିୟର୍ ଏ ସ୍ମଲ୍ ଲେନ୍। ଆଚ୍ଛା, ରହମତ କଣ୍ଟିନ୍ୟୁଡ୍ ଟୁ ଏନ୍ଭିଜନ୍ ଦେଖିବାକୁ ଚେଷ୍ଟା କଲା, ଭାବିବାକୁ ଚେଷ୍ଟା କଲା, ଇମାଜିନ୍ କରିବାକୁ ଏନ୍ଭିଜନ୍ ହେଲା ଇମେଜେସ୍ ଅଫ୍ ଦି ଆରିଡ୍ ହିଲି ଟେରେନ୍ସ ଅଫ୍ ଆଫଗାନିସ୍ତାନ। ତେଣୁ ସେଠିକାର ଯେଉଁ ଆରିଡ୍ ଶୁଖା ହିଲି ଟେରେନ୍ସ ବୁଝିପାରିଲ, ସେଇଠିକାର ଯେଉଁ ହିଲି ଏରିଆ ଯେଉଁ ଜାଗାର ସେ ଟେରେନ୍ସ ସେ ଜାଗାର ଯେଉଁ ଇଏକୁ ସେ ଦେଖିବାକୁ ଚେଷ୍ଟା କଲା, ଦେଖ ସେଠିକି ଯିବ ସେ। ଆଇ ଟୁକ୍ ଆଉଟ୍ ସମ୍ ମନି ଆଣ୍ଡ ଗେଭ୍ ଟୁ ଇଟ୍ ଟୁ ହିମ୍ ରହିଲା, ୟୁ ଗୋ ଗୋ ବ୍ୟାକ୍ ଟୁ ୟୋର୍ ଡଟର୍ ଇନ୍ ଆଫଗାନିସ୍ତାନ ରହମତ ଆଣ୍ଡ ମେ ଦି ହାପିନେସ୍ ଅଫ୍ ୟୋର୍ ୟୁନିଅନ୍ ବ୍ରିଙ୍ଗ ବ୍ଲେସିଂସ୍ ଫର୍ ମାଇ ମିନି ଟୁ। ତମେ ଏକାଠି ହେଲେ ମୋ ଝିଅଟି ବ୍ଲେସିଂ ପାଇବ ହେଲା। ଆଇ ସେଡ୍ ଆଇ ହ୍ୟାଡ୍ ଟୁ କଟ୍ ଆଉଟ୍ ୱାନ୍ ଅର୍ ଟୁ ଆଇଟମ୍ସ ଫ୍ରମ୍ ଦି ହେଲା ଏକ୍ଲାଟ୍ ଅଫ୍ ଦି ଫେଷ୍ଟିଭିଟିଜ୍ ଫର୍ ଗିଫ୍ଟିଂ ଦ୍ୟାଟ୍ ମନି ହେଲା।
ସେ କହୁଛି ଆଇ ହ୍ୟାଡ୍ ଟୁ କଟ୍ ଆଉଟ୍ ୱାନ୍ ଅର୍ ଟୁ ଆଇଟମ୍ସ, ହେଲା ୱାନ୍ ଅର୍ ଟୁ ଆଇଟମ୍ସ ମୋତେ ପଇସା ତାକୁ ଦେବି ନା, କଟ୍ ଆଉଟ୍ କାଟିବାକୁ ପଡ଼ିବ ୱାନ୍ ଅର୍ ଟୁ ଆଇଟମ୍ ଏକ୍ଲାଟ୍ ଏକ୍ଲାଟ୍ ଲେଖିଛ କ'ଣ ସ୍ପେଣ୍ଡର୍ କ'ଣ ଆଚ୍ଛା ଏ ଯୋଉ ପ୍ରୋଗ୍ରାମଟା ଥାଏ ଗୋଟେ ଗୋଟେ ଡେଟ୍ର ଫେଷ୍ଟିଭାଲ୍ ସବୁ ହବ ସେଥିରୁ କିଛି ଆଇଟମ୍ସ କାଟିବ ଫେଷ୍ଟିଭିଟିଜ୍ ଫର୍ ଗେଟିଂ ଦାଟ୍ ମନି ଫର୍ ଏକ୍ସାମ୍ପଲ୍ ଏ ଦି ଲାଇଟିଂ ଡେକୋରେସନ୍ ୱାଜ୍ ନଟ୍ ଆଜ୍ ଗର୍ଜିଅସ୍ ଆଜ୍ ଆଇ ହ୍ୟାଡ୍ ୱାଣ୍ଟେଡ୍ ଇଟ୍ ଟୁ ବି ଆଣ୍ଡ ଦି ବ୍ୟାଣ୍ଡ ପାର୍ଟି ହ୍ୟାଡ୍ ଟୁ ବି କ୍ୟାନ୍ସେଲ୍ ତେଣୁ ଦି ଲାଇଟିଂ ଡେକୋରେସନ୍ ୱାଜ୍ ନଟ୍ ଗର୍ଜିଅସ୍ ନଟ୍ ଆଜ୍ ଗର୍ଜିଅସ୍ ତେଣୁ ସେ କ'ଣ କଲା ଲାଇଟିଂଟାକୁ କାଟିଲା ଟିକେ ନା ହେଲା ଆଣ୍ଡ ଦି ବ୍ୟାଣ୍ଡ ପାର୍ଟିଟା ଟିକେ କ୍ୟାନ୍ସେଲ୍ କରିଦେଲା ଦିସ୍ ଅପସେଟ୍ ଦି ଓମେନ୍ ଓମେନ୍କୁ ଭଲ ଲାଗିଲାନି ହାଁ ବଟ୍ ଦି ବଟ୍ ୱେଡ୍ ହେଲା ବାଇ ଏ ବେନିଭଲେଣ୍ଟ ସ୍ପିରିଟ୍ ଅସ୍ପିସିୟସ୍ ସି ମାନେ ବିକେମ୍ ମୋର୍ ଲୁମିନିୟସ୍ ଓକେ ଏକ୍ସାଇଟେଡ୍ ହାଁ ୱେଡ୍ କ'ଣ ଏକ୍ସାଇଟେଡ୍ ବାଇ ବେନିଭଲେଣ୍ଟ ସ୍ପିରିଟ୍ ମାନେ ବେନିଭଲେଣ୍ଟ କ'ଣ ୱାନ୍ ଆଚ୍ଛା ହଁ ସ୍ପିରିଟ୍ ସେମାନେ ଓମେନ୍ଙ୍କୁ ଭଲ ଲାଗିନି ଆମକୁ ହେଲ୍ପ କଲେ ହେଲା ଅସ୍ପିସିୟସ୍ ସିରି ମାନେ ମୋର୍ ଲୁମିନସ୍ ହେଲା ହଁ ମୁଁ ଲାଇଟ୍ ନ ଲଗେଇଲେ ବେଶୀ ସେଇଟା ମୋତେ ଲାଇଟ୍ କରିଦେଲା ମାନେ ଯେଉଁ ଲୋକମାନେ ହେଲ୍ପ କଲେ ହେଲା କହିଲା ଏତିକି ସହିଲା।